ସକାଳ ଏକ ଫ୍ରେଶ୍ ଏପିସୋଡ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ନିବେଦିତା ଓ ମୋ ସହିତ ଅଛନ୍ତି ମୋ ସହଯୋଗୀ ସ୍ୱପ୍ନା। ତେବେ ଦର୍ଶକବନ୍ଧୁ, ପ୍ରତିଦିନ ଆମେ ଖବରକାଗଜର ଖବରକୁ ନେଇ ଆଲୋଚନା କରିଥାନ୍ତି। ଯେହେତୁ ଆପଣ ଜାଣିଥିବେ ଗତକାଲି ରିପବ୍ଲିକ୍ ଡେ ଥିଲା, ଯେଉଁଥିପାଇଁ ଖବର ଆମ ପାଖରେ ନାହିଁ ଏବଂ ଖବରକାଗଜ ମଧ୍ୟ ଆସିନଥାଏ। ଆପଣ ଜାଣିଥିବେ ଛୁଟି ଥାଏ, ବିଶେଷ କରି ମୁଦ୍ରିତ ଗଣମାଧ୍ୟମ। ତେଣୁ ଖବରକୁ ନେଇ ଆମେ ଆଲୋଚନା କରିବା। କିଛି ଖବର ଆମ ପାଖରେ ରହିଛି, ଆମେ ତିନୋଟି ଖବର ଆମ ପାଖରେ ଅଛି, ଯେଉଁ ଖବରକୁ ନେଇ ଆମେ ଆଜି ଆଲୋଚନା କରିବା। ପ୍ରଥମ ଖବର ରହିଛି ଯେ ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା ମୃତ୍ୟୁ ଏବଂ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯଦିଓ କମୁଛି କିନ୍ତୁ ମୃତ୍ୟୁ ସଂଖ୍ୟାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା କରାଯାଉଛି। ଏହା ସହିତ ଏ ଖବର ସହିତ ଆମେ ଅନ୍ୟାନ୍ୟ ଖବର ମଧ୍ୟ ନେଇଛନ୍ତି। ପରବର୍ତ୍ତୀ ଖବର ଯାହା ରହିଛି, କୋରାପୁଟର ଜିଲ୍ଲା କୋଟିଆ ସୀମାରେ ପୁଣି ଆନ୍ଧ୍ରର ଦାଦାଗିରି ଦେଖିବାକୁ ମିଳୁଛି। ଗୋଟିଏପଟେ ଆପଣ ଜାଣିଥିବେ ଯେ କୋଟିଆ ପ୍ରଥମରୁ ହିଁ ବିବାଦରେ ରହିଆସିଛି ଏବଂ ବାରମ୍ବାର ଯେଉଁ ଅଭିଯୋଗ ଆସୁଛି ଯେ ଆନ୍ଧ୍ର କେମିତି ଅନୁପ୍ରବେଶ କରି ଦାଦାଗିରି ଦେଖାଉଛି ଓଡ଼ିଶାରେ, କିନ୍ତୁ ରାଜ୍ୟ ସରକାର ଏ ବାବଦରେ ଏକଦମ ଚୁପ୍ ଏବଂ ରାଜ୍ୟ ସରକାର ନିରୁପାୟ କୋଟିଆ ଆଗରେ ଏବଂ ବାରମ୍ବାର ଆନ୍ଧ୍ର ସରକାରଙ୍କ ସହିତ ଆଲୋଚନା ଯଦିଓ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ସମାଧାନ କୋଉଠି ନା କୋଉଠି ବାହାରୁନି, ଯେଉଁଥିପାଇଁ ବାରମ୍ବାର ଆନ୍ଧ୍ରର ଅନୁପ୍ରବେଶ ଦାଦାଗିରି ଦେଖିବାକୁ ମିଳୁଛି ଏବଂ ବିଶେଷ କରି ଓଡ଼ିଶା ଲୋକଙ୍କୁ ଆନ୍ଧ୍ର ନିଜ ଆଡ଼କୁ କରି ନିର୍ବାଚନ ମଧ୍ୟ ସବୁବେଳେ ଜିତିବାକୁ ଚାହିଁ ଆସିଛି। ତେବେ ପରବର୍ତ୍ତୀ ଖବର ରହିଛି ଓଡ଼ିଶା ୱେଦର ଅପଡେଟ୍, ଅର୍ଥାତ୍ ରାଜ୍ୟକୁ ପୁଣି ଫେରିଲା ଶୀତ। ଏ ଖବର ରହିଛି, ଆପଣ ଜାଣିଥିବେ ଶୀତ ଆଜି ସକାଳୁ କେଉଁଭଳି ଭାବରେ କୁହୁଡ଼ି ମଧ୍ୟ ସାମାନ୍ୟ କୁହୁଡ଼ି ଯଦିଓ ଦେଖିବାକୁ ମିଳିଥିଲା, ଥଣ୍ଡା ମଧ୍ୟ ଅନୁଭୂତ ହେଉଛି ଏବଂ ଆଗାମୀ ତିନି ଦିନ ଥରାଇବ ଏ ଖବର ଆସୁଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶୀତର ଲହରୀ ସମ୍ଭାବନା ରହିଛି, ତେଣୁ ବିଶେଷ କରି ଆସନ୍ତାକାଲିଠାରୁ କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାରେ ଶୀତର ପ୍ରକୋପ ଅଧିକ ରହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସୁପ୍ରା ଦେଖନ୍ତୁ ନିବେଦା, ଯାହା ଆପଣ ସୂଚନା ଦେଉଥିଲେ, ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା ମୃତ୍ୟୁ ସଂଖ୍ୟା, କେଉଁଠି ନା କେଉଁଠି ସଂକ୍ରମଣରେ ବ୍ରେକ୍ ଲାଗିଛି, ଦୈନିକ ସଂକ୍ରମଣ ହାର କମିଛି ସତ, କିନ୍ତୁ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଓଡ଼ିଶାରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି ଆଉ 8 ଜଣଙ୍କ ମୁଣ୍ଡ ନେଇଛି କିଲର ଭାଇରସ୍। ସର୍ବାଧିକ ସୁନ୍ଦରଗଡ଼ରୁ 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱରରୁ ଜଣେ, ଭୁବନେଶ୍ୱରରୁ ଜଣେ, କେନ୍ଦୁଝରରୁ ଜଣେ, କୋରାପୁଟରୁ ଜଣେ, ରାୟଗଡ଼ାରୁ ମଧ୍ୟ ଜଣେ ଲେଖାଏଁ ଜୀବନ ନେଇଛି ମହାମାରୀ ଭାଇରସ୍। ତେବେ ଯାହା ସୂଚନା ରହିଛି, ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା, ଦୈନିକ ସଂକ୍ରମଣ ହାର କମିଥିଲେ ସୁଦ୍ଧା କେଉଁଠି ନା କେଉଁଠି ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍, ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଏ ସମ୍ପର୍କିତ ଅଧିକ ସୂଚନା ଦେବେ ଭୁବନେଶ୍ୱରରୁ ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବ୍ୟ, ରାଜ୍ୟରେ ସଂକ୍ରମଣଙ୍କ ସଂଖ୍ୟା କମୁଛି ସତ, ଦୈନିକ ସଂକ୍ରମଣ ହାର ଯାହା ତଳମୁହା ରହିଛି ରାଜ୍ୟରେ, କିନ୍ତୁ ମୃତ୍ୟୁ ସଂଖ୍ୟାରେ କେଉଁଠି ନା କେଉଁଠି ବ୍ରେକ୍ ଲାଗୁନି। ଦୈନିକ ଯେଉଁଠି 1-2 ମୃତ୍ୟୁ ହେଉଥିଲା, ଏବେ ତାହା 8-10 ଏଭଳି ପ୍ରତ୍ୟେକ ଦିନ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି। ଦେଖନ୍ତୁ ସ୍ୱପ୍ନା, ନିଶ୍ଚିତ ଭାବରେ ମୃତ୍ୟୁ ସଂଖ୍ୟା ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ବା ଦର୍ଶକ ବନ୍ଧୁ ଯେଉଁମାନେ, ତାଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଥିବ ଯେ ବିଗତ 7-8 ଦିନ ହେବ ମୃତ୍ୟୁ ସଂଖ୍ୟା ଟିକେ ବଢିଛି, ଯଦିଓ ଦ୍ୱିତୀୟ ଲହର ଅପେକ୍ଷା ଏହା ବହୁତ କମ୍ ଅଛି, କିନ୍ତୁ ତୃତୀୟ ଲହର ସମୟରେ ଏଇ ଯୋଉ 8-10 ପାଖାପାଖି ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି, ୟାକୁ ନେଇ କିଛିଟା ଚିନ୍ତା ପ୍ରକଟ କରାହଉଛି। କିନ୍ତୁ ଯାହା ସ୍ୱାସ୍ଥ୍ୟ ବିଭାଗର ସୂଚନା ରହିଛି ଯେ ଏବେ ବି ଡେଲ୍ଟା ଭେରିଏଣ୍ଟର ପ୍ରଭାବ ରହିଛି ରାଜ୍ୟରେ, ଡେଲ୍ଟା ଡେଲ୍ଟା ପ୍ଲସ୍ ଭେରିଏଣ୍ଟରେ ଯେଉଁଭଳି ଭାବେ ଦ୍ୱିତୀୟ ଲହରରେ କ୍ଷୟକ୍ଷତି ହୋଇଥିଲା, ଅନେକ ଲୋକ ମୃତ୍ୟୁବରଣ କରିଥିଲେ, ତାର ପ୍ରଭାବ ଏବେ ବି ରାଜ୍ୟରେ ରହିଛି। ଏବଂ ଯୋଉ ଓମିକ୍ରନ୍ ଭେରିଏଣ୍ଟରେ ଅନେକ ଲୋକ ଯଦିଓ ସଂକ୍ରମିତ ହେଉଛନ୍ତି, କିନ୍ତୁ କୌଣସି ଲୋକଙ୍କର ସେମିତି ମୃତ୍ୟୁ ହେଉନାହିଁ ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। ଏବଂ ଯେହେତୁ ପାଖାପାଖି 19% ଲୋକ ବର୍ତ୍ତମାନ ଭେଣ୍ଟିଲେଟରରେ ଅଛନ୍ତି ବା ଆଇସିୟୁରେ ଅଛନ୍ତି, ସେମାନଙ୍କର ଭିତରୁ ପାଖାପାଖି 2% ବା 2% ଲୋକଙ୍କର ଡେଥ୍ ହେବାର ସମ୍ଭାବନା ରହିଥାଏ, ତ ତାଙ୍କ ଭିତରୁ କିଛି ଲୋକଙ୍କର ଡେଥ୍ ହେଉଛି ଏବଂ ଆକୁ ନେଇ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। କାରଣ ଏଇ ଯୋଉ ମୃତ୍ୟୁ ବହୁତ କମ୍ ରହିଛି, ଅର୍ଥାତ୍ ଯେଉଁଭଳି ଭାବରେ ଆମର ପେସେଣ୍ଟ ରହିଛନ୍ତି ମେଡିକାଲରେ ତାଙ୍କ ତୁଳନାରେ ଏହା ବହୁତ କମ୍ ବୋଲି କୁହାଯାଉଛି। ଏବଂ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସମସ୍ତଙ୍କର ବହୁବିଧ ରୋଗରେ ଆକ୍ରାନ୍ତ ସମସ୍ତେ ରହିଛନ୍ତି, ଯେହେତୁ ସେମାନେ ବହୁବିଧ ରୋଗରେ ଆକ୍ରାନ୍ତ ରହିଛନ୍ତି ସେଥିପାଇଁ ସେମାନଙ୍କର ଡେଥ୍ ହେଉଛି। ତା ସହିତ ଆପଣ ଦେଖିବେ ଯେଉଁ ମୃତ୍ୟୁ ସଂଖ୍ୟା ସହ ଯୋଉ ଆପଣ ଆଲୋଚନା କରୁଥିଲେ ଯେ ସଂକ୍ରମଣ ଧୀରେ ଧୀରେ କମୁଛି, ନିହାତି ଭାବରେ ରାଜ୍ୟ ପାଇଁ ଏହା ଗୋଟେ ଆଶ୍ୱସ୍ତିକର ଖବର। ଆମେ ଯେତେବେଳେ ଲଗାତାର ଭାବରେ 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଦେଖିବେ ସଂକ୍ରମଣ ହାର ବହୁତ ହାଇ ଥିଲା ଏବଂ ସଂକ୍ରମଣ ବହୁତ ବଢୁଥିଲା, ତାପରେ 19 ତାରିଖ ପରଠୁ ଧୀରେ ଧୀରେ ଏହା କମିବା ଆରମ୍ଭ କରିଥିଲା। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ଗୋଟେ ପ୍ରକାର ତଳ ଉପରେ ହେବାର ଲାଗିଛି। ଆପଣ ଦେଖିବେ ଯେତେବେଳେ ଗୋଟେ ପ୍ୟାଣ୍ଡେମିକ ଶେଷ ଆଡକୁ ଯାଏ ବା ଗୋଟିଏ ଭେରିଏଣ୍ଟ ଶେଷ ଆଡକୁ ଯାଏ, ସେହି ସମୟରେ ସଂକ୍ରମଣ ତଳ ଉପରେ ହୁଏ,
गोटे समांतर स्टेज रुहे तल पर हुए गोटे कहा जाए जे थिक टेल समय अर्थात यार जो कथा कही पार आम जे जो वेरिएंट रोटे लांज जाए जमी आप जानते गोटे साइक्लोन रोटे सेकेंड पार्ट आसे ये सेमती गोटे वेरिएंट रो शेष समय जो आसे से समय किसी स्थिति देखा मिलता है तो वर्तमान से ही स्थिति ओडिशा गति करें अपेक्षा करा पड़ जनवरी शेष और फेब्रुवारी प्रथम सप्ताह सुधा ये ओमिक्रॉन वेरिएंट संपूर्ण कहीपर प्रभाव कमी जा किंतु यह कहीपर जे ओमिक्रॉन वेरिएंट रो जदि प्रभाव कम कोरोना संपूर्ण जीव ना एक स्वास्थ्य निदेशक स्वास्थ्य विभाग गत काली कही सारी जे जदि ओमिक्रॉन वेरिएंट रो प्रभाव कमी जीव तापर मध्य कोरोना आम सह रहिबो आम समाज रे कोरोना सबुबले एमती तार काय विस्तार कर रहिथिबो किंतु लोक मान सचेतन रह पड़ो लोक मान जदि सचेतन रहिबे ताहले आउ अन्य वेरिएंट सृष्टि होई परिबोनी बा क्रिएट होई परिबोनी लोक मान जदि खामकेल हेबे जे भली भाव रे अपन जानछंती ओमिक्रॉन वेरिएंट रो गोटिए सब वेरिएंट वर्तमान आसीछि ताकु नि मध्य चिंता प्रकट कराउ जी जदिओ या भारत रे विशेष से पर्यंत तार प्रभाव देखाइनी किंतु अन्य जो विदेश गुड़िक देश गुड़िक देखिए से कोरोनार जो ओमिक्रॉन वेरिएंट सब वेरिएंट बहुत मात्रा व्यापुची तो ताकू दृष्टि रखी मत सतर्क कराऊ लोक मैंने अंतत आउ दुई रु तीन मास पर्यंत सतर्क रुहतु तापर हुए तो ये जो पैंडेमिक एंडेमिक आड़ पहुंची जीवर गोटे सामान्य फ्लू रे परिणत हम कोरोना तो से पर्यंत आमको अपेक्षा करा पड़ो जहां गाइडलाइन रही अनुपालन करा पड़ो एवं जदि आम गाइडलाइन को अनुपालन करिबा एवं टीका समस्त नहीं जीवा तापर यह मात दे पारिबा एवं आमको आउ कोरोना रा जो सूचना देउथले द्वितीय लहर अपेक्षा कोठी ना कोठी वर्तमान ओमिक्रॉन रे सेतेटा मृत्यु संख्या बढ़ुनी जहाँ एक आश्वस्ति खबर सत किंतु कोठी विशेषज्ञ माने मध्य जहाँ मत प्रकाश करुछंती मे मास परे मास्क रो आवश्यकता रहिबो नाही तबे दिव्य आगो को मृत्यु संख्या एभली भाबे बढ़ुथिबो ना या कोठी ना कोठी पैंडेमिक टा एंडेमिक काडु को जिवो देखु मृत्यु संख्या जहां आपस्पिटालाइजेसन तथ्य देखिए जे पाखापाखी 19% लोक बर्तमान आईसीयू रही रोगी आईसीयू रही सहित क्रिटिकल केयर बर्तमान 7-8% रोगी रही जनरल बेड रे 9% लोक रही रोगी रही तो से दृष्टिकोण आप देखिए जदि जो मैंने आईसीयू रे रही मध्य पाखापाखी 2-3% लोकंकर मृत्युवरण होता है 10-15 दिन अंतर रे मानकर डेथ होता है तो जेहेतु वर्तमान तृतीय लहर पाखापाखी 18-20 दिन हो गला तो मृत्यु संख्या टिके टिके बढ़िबा आरंभ करती आम राज्य में वर्तमान डेल्टा डेल्टा प्लस वेरिएंट रो प्रभाव कमी ना तो जो मानकर बहुविध रोग से आक्रांत जो मैंने रही क्षेत्र में टिके अधिक प्रभाव पकाउची ये जो ओमिक्रॉन वेरिएंट सहित डेल्टा प्लस वेरिएंट तो से मानकर मृत्यु होउची किंतु जो माने टीका नै जाइछंती जो माने जीव वर्ग रहिछंती बा जो मानकर ए जो कोविड विरुद्ध रे तांकर जो कहि परबा इम्युनिटी बूस्टर जो मानकर हे जाइछि तो से मानक क्षेत्र रे एहा अधिक प्रभाव पकन जो मानकर टिके बहुविध रोग रे आक्रांत रहिछि जेंती डायबिटीज से हो किबा अन्य जो रहिछि रोग से मानकर तो ताहा विरुद्ध रे एहा टिके अधिक क्षति करूछि मृत्युवरण होती तो आम कहीपर आई दिन हुए तो एमती सिचुएशन रु से चिंताजनक सिचुएशन रही एकाधिक संख्यक लोकंर एका मृत्यु हो विशेषकर जो मान कौन रोग रोगग्रस्त नए जो मान लोक मैंने जो माने बहुविध रोग से आक्रांत रहउछंती खास करी सेमानकर ही कोरोना रे मृत्यु होईछि एवं आगोकु ही संक्रमितक संख्या त कमुछि निश्चय किंतु कोटना कोटी मृत्यु संख्या बढ़िछि किंतु द्वितीय लहर प्रभाव रे यहा बहुत कम रहिछि जहाक आश्वस्तिकर खबर मध्य धन्यवाद दिव्यज्योति आपनक समस्त अपडेट पई एंधि भाव में स्वप्न परवर्त खबर को आसवा कोरापुट जिला कोटिया सीमार पुणि थे आंध्रर दादागिरी देखा मिली कोटिया पंचायत पखापाखि चारोटी गांव में आंध्र सरकार पक्ष 73वां गणतंत्र दिवस पालन होता चित्र गतकाल सामना को आसी गोटेपटे पंचायत निर्वाचन पर नामांकन पत्र दाखल प्रक्रिया शेष होगापर पुणि आंध्र प्रदेश में पुलिस उपस्थित पट्टांगी ब्लक बदय कोटिया पंचायत सीमांत चारोटी गांव में गणतंत्र दिवस पालन कर आंध्र सरकार
तबे नेरेडी वालसा गंजई पदर फगुण सिनेरी एवं फाटु सिनेरी गाँव आंध्र सरकार पक्षर चारिटी सरपंच भीआरओ एवं पुलिस अधिकारी स्थानीय बासिंदा को उपस्थित रखी पताका उत्तोलन करिछन्ति जाकुने एबे पुणी थरे छिडा होची बड़ प्रश्न अधिक आलोचना करिबा आम प्रतिनिधि मनोज दास आम सहित दासक जोड़ी होती मनोज पुणी थरे कोटियारे अर्थात आंध्र सीमारे दादागिरी देखा मिली आंध्र सरकार आपण जानते प्रथम ही कोटिया बिवाद रे रही आसी केत अनुप्रवेश कथा किंबा निजर पतियारा देखा कथा हो निर्वाचन को नहीं बिवाद रे सब भितर गत काली गणतंत्र दिवस पालन कर निवेदिता देखो गत काली 73तम गणतंत्र दिवस सारा देश पाली ए समय जो कोरापुट जिले में अनेक दुर्गम अंचल गणतंत्र दिवस को पालन कर सामान से देखा मिले कोटिया अंचल कोटिया जो 21 खंड विवादीय गाँ रही से भितर गंजेई पदर नेड़ीवालसा फाटू सेनेरी सब गाँ से भितर रही तो काली जो आंध्रर अधिकारी मैंने जो आईटीडी अधिकारी से रही है सरपंच प्रार्थी चारिज रही है सहित आंध्र पुलिस अधिकारी से आंध्र सीमा ओडिशा सीमा भितर को आसी नेड़ीवालसा भितर को आसिकी से चारोटी स्थान में साधारण दिवस पालन करपटे जिला प्रशासन रापर नजर नहीं जिला प्रशासन एवं भी कोरापुट जिलार केवल टाउन रे काली गणतंत्र दिवस पालन करछन्ती कोटिया भली उपांत एवं विवादी अंचल को जाकि पालन करना को जाता गणतंत्र दिवस स्वतंत्र भाव से किसी जदि पालन करोकू प्रशासन तरफ आश्वासी मिलता लोकों मनरे भी रही था कि ये अंचल हूँ आमर ओडिशार और प्रशासन भी आमको सहयोग करवल एक कथ नुहे आंध्र केवल गत काली अनुप्रवेश करनी दादार जो दबंगिरी दादागिरी आंध्र देखनी आ पूर्व अनेक थर यह घटना है आ पूर्व आम देखी कि जो नेड़ीवालसा जो गंजेई पदर ठार ओडिशा जिला प्रशासन काम से चली विकास काम चलता आंध्र अधिकारी मैंने रोक लगे सहित तो जो आम फटु सिनेरी आज फगुन सिनेरी अच्छी से अंचल जो आंध्र अधिकारी मैंने आसते सेठे हाइड्रो प्रोजेक्ट कर प्लां करते देवमाली की आसी दल बल सहित पाखापाखी तीस कोटी तीस कोटी जो सरकारी गाड़ी रही है सरकारी गाड़ी सेठाक आसते सर्वे करते विभिन्न समय आंध्र अधिकारी अनुप्रवेश लगातार जारी होत लोक प्रलोभित कर आंध्र सरकार किभली ओडिशा सरकार से जो जहाँ भी सामान को सहायता जोगाउं से भत्ता बाबद हो कि राशन बाबद हो कि जेकोसी सरकारी चाकरी बाबद हो कि शिक्षा बाबद हो जोटा भी ओडिशा सरकार जहाँ से पार ना आंध्र सरकार बर्तमान से देखा ओडिशार जो आम कोटिया बिवादीय गाँव रोक मैंने जितेबाला राशन आने को जाऊँ अनेक बाट चली चली जावाक पड़ी कहीं गाड़ी व्यवस्था नहीं घाटी पहाड़ एरिया तो से आंध्र अधिकारी मैंने से जगार कौन कर जो हिताधिकारी मैंने बिवादीय गाँव अच्छा कोटिया बिवादीय गाँव रेमकर घर पाखक आणिक हाथ पातरे राशन पहुँचा भत्ता बाबद को दुई गुणा दौरान जो कृषि जदि कथा कह कृषि कथा आमर जी किसान जमी का योजन ओडिशा सरकार 5000 दौरानी सेमती जो सरकारी योजना रही कृषि जिते भी कृषि कृषक अच्छा से 35000 टाँग दौरान और जमी आमर ये जननी 5000 दि जाऊँगी से 35000 टाँग दि जा तो आमर ओडिशा सरकार दौर जिते सब प्रतिश्रुति जिते सब सुविधा आठ कहीं अधिका दौर आंध्र सरकार जोटापी बोली सब बेले बदय अंचल गाँव रोक मैंने लगातार आंध्र आड़क मुह फेर लगे देखो गोटे आ गए बड़ प्रश्न आपंती ग्राउंड जीरो को सीधा सड़क जो रही बिवादीय गाँव में जो अधिवासी माने रही भी अभियोग करती राज्य सरकार आम पे किसी करना ओडिशा सरकार आमको किसी देना आंध्र सरकार आमको सब देखते एमती हुए ताले कोठना कोठे आगामी दिन में ओडिशा अधा गाँ चली आंध्र अधीन को निश्चित भाव निवेदिता यही जो प्रश्न आपत पचार बास्तव में संपृक्ति रही कहीं आ पूर्व जिते बोरा मुठा सहित 13 गाँ आमर ओडिशा हाथ रू आंध्र को चली जाता सेतबाला आंध्र यही स्ट्राटेजी अपने कि आंध्र जो बिवादीय गाँव में लोक केमी प्रलोभित लोकं केमी आड़क आकृष्ट होषार आकृष्ट कर धर्मांतिकरण करठिकार जो पास्टर मैंने रही चर्चर से आंध्र तार मध्यम साजिता और से ही द्वारा को
ଏପରି ଦ୍ୱାରା ସେ ଯେଉଁ କୋଟିଆ ଅଞ୍ଚଳର ବିବାଦୀୟ ଲୋକଙ୍କ ପାଖରେ ସବୁ ଆନ୍ଧ୍ର ସରକାରଙ୍କର ଯୋଜନା ବି ପହଞ୍ଚାଉଥିଲା। ତା ସହିତ ଯେତିକି ବି ଆନ୍ଧ୍ର ଦେଖନ୍ତୁ ଆ ପୂର୍ବରୁ ଆନ୍ଧ୍ର ନିଜ ଗଡ଼ ବିସ୍ତାର କରିବା ପାଇଁ ସେଠି ନିର୍ବାଚନ ମଧ୍ୟ କରିଥିଲା, ଯେଉଁଟାକୁ ନେଇକି ଯେତେବେଳେ ଆମେ ଜିଲ୍ଲା ପ୍ରଶାସନକୁ ଆମେ ପ୍ରଶ୍ନ କରିଥିଲୁ ସେତେବେଳେ ଜିଲ୍ଲା ପ୍ରଶାସନ ବି ଉତ୍ତର ଦେଇଥିଲେ କି ଆନ୍ଧ୍ରର ଓଡ଼ିଶା ସୀମା ଭିତରେ ଆନ୍ଧ୍ର ନିର୍ବାଚନ କରନି, ଯଦି ଓଡ଼ିଶା ସୀମା ଭିତରେ ଆନ୍ଧ୍ର ନିର୍ବାଚନ କରନି ତାହେଲେ ଚାରି ଚାରି ଜଣ ପ୍ରାର୍ଥୀ ଆସିଲେ କୁଆଡ଼ୁ, ଇଏ ଗୋଟେ ବଡ଼ ପ୍ରସଙ୍ଗ ହୋଇଥିଲା ଯାହାର ମଧ୍ୟ ଗ୍ରାଉଣ୍ଡରୁ ଆମେ ଯାଇକି ତଥ୍ୟ ସଂଗ୍ରହ କରିଥିଲୁ ଏବଂ ତାହା ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ଲଗାତାର। ଦେଖନ୍ତୁ ଏପଟେ ସବୁବେଳେ ଯେତେବେଳେ ବିବାଦୀୟ ଗାଁକୁ ନେଇକି ସବୁବେଳେ ପ୍ରସଙ୍ଗ ଉଠୁଛି, ଏବେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ କିଛି ଦିନ ପୂର୍ବରୁ ବୈଠକ ହୋଇଥିଲା କି ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟର ଫଇସଲା ଆସିନାହିଁ କିମ୍ବା ଯେଉଁ ଯେଉଁ 5T ସଚିବ ରହିଛନ୍ତି ସେମାନେ ଯାହା ଯେଉଁପର୍ଯ୍ୟନ୍ତ କିଛି ତାର ସମାଧାନର ପନ୍ଥା ବାହାର କରୁନାହାନ୍ତି ସେ ପର୍ଯ୍ୟନ୍ତ ଉଭୟ ରାଜ୍ୟ ନିଜ ସୀମା ଲଙ୍ଘିବେନି, ସେମାନଙ୍କୁ ଯେଉଁ ସୀମା କରାଯାଇଛି ସେହି ସୀମା ଭିତରେ ସେମାନେ ଆବଦ୍ଧ ରହିବେ ଏବଂ ନିଜକୁ ଆୟତ୍ତ କରିକି ରଖିବେ। କିନ୍ତୁ ଆନ୍ଧ୍ର ଲଗାତାର ତାର ଅନୁପ୍ରବେଶକୁ ଜାରି ରଖିଛି, ଲଗାତାର ତାର ଦମନଗିରି ଦେଖିବାକୁ ଲାଗିଛି। ଦାଦାଗିରି ପାଇଁ କାହାକୁ ଦାୟୀ କରାଯାଇପାରେ? ଆପଣ ଦେଖନ୍ତୁ ପୂର୍ବରୁ ଆନ୍ଧ୍ର ସରକାରଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରିଥିଲେ କିନ୍ତୁ କୌଣସି ନିଷ୍କର୍ଷ ବାହାରିଲାନି, ଗୋଟେ ପଟେ ବାରମ୍ବାର କୋର୍ଟରେ ମାମଲା ଚାଲିଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କିଛି ଅଲଗା ଆସୁଛି କିନ୍ତୁ ଆନ୍ଧ୍ର କୌଣସି ପ୍ରକାରେ ମାନିବାକୁ ତୟାର ନାହିଁ, ବାରମ୍ବାର ଅନୁପ୍ରବେଶ କରୁଛି, ସେ ପୋଖରୀ ଖୋଳାଠାରୁ ଆରମ୍ଭ କରି ଆପଣ ବିଭିନ୍ନ କ୍ଷେତ୍ରରେ ଦେଖନ୍ତୁ ଦାଦାଗିରି ଦେଖାଉଛନ୍ତି ଆନ୍ଧ୍ର ପୋଲିସ ମାନେ ଆସି, ଏବଂ ଗତକାଲି ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଲା, ଆନ୍ଧ୍ର ପୋଲିସ ଅଧିକାରୀଙ୍କର ଉପସ୍ଥିତିରେ ପତାକା ଉତ୍ତୋଳନ କରାଯାଉଛି, ତା ପୁଣି ଓଡ଼ିଶା ସୀମାରେ, ଇଏ ପ୍ରକୃତରେ ରାଜ୍ୟ ସରକାରଙ୍କର ଅପାରଗତା କୁହାଯାଇପାରେ? କାହିଁକି ରାଜ୍ୟ ସରକାର ପ୍ରକୃତରେ ଆନ୍ଧ୍ର ସରକାରଙ୍କ ଆଗରେ ଉପାୟ ଶୂନ୍ୟ? ନିଶ୍ଚୟ ଭାବେ ନିବେଦିତ, ଦେଖନ୍ତୁ ଯେତେବେଳେ ବିଗତ ମାସେ ଦୁଇ ମାସ ତଳେ ଯେତେବେଳେ ଆନ୍ଧ୍ର ଏବଂ ଓଡ଼ିଶା ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ହୋଇଥିଲା କି କୋଟିଆର ଯେଉଁ ବିବାଦୀୟ ଗାଁ ରହିଛି ତାକୁ ନେଇକି କ'ଣ ନିଷ୍ପତ୍ତି କରାଯିବ, ସେମାନେ ତ ଏବେ ଯାହା ବି ନିଷ୍ପତ୍ତି ରହିଛି ସୁପ୍ରିମ କୋର୍ଟ ଉପରେ ଆଧାର କରିକି ରହିଛି କି ସୁପ୍ରିମ କୋର୍ଟର କ'ଣ ନିର୍ଦ୍ଦେଶ ଆସିବ ତାପରେ ଯାଇକି ଦୁଇ ରାଜ୍ୟର ଅଧିକାରୀମାନଙ୍କୁ ଏବଂ ଦୁଇ ରାଜ୍ୟର ସରକାରମାନଙ୍କୁ ତାକୁ ଧରିକି ସୂଚନା ଦିଆଯିବ। କିନ୍ତୁ ସେଇ ମଧ୍ୟ ସୁପ୍ରିମ କୋର୍ଟର ମଧ୍ୟ ଯେଉଁ ଆସିବାର ଥିଲା, ଫଳାଫଳ ଆସିବାର ଥିଲା, ଯାହା ନିଷ୍ପତ୍ତି ଆସିବାର ଥିଲା ତାକୁ ମଧ୍ୟ ସୁପ୍ରିମ କୋର୍ଟ ଗତ ଦୁଇ ତିନି ଦିନ ତଳେ ଚାରି ସପ୍ତାହ ଆଗକୁ ଘୁଞ୍ଚାଇଛନ୍ତି। ଦେଖନ୍ତୁ ଏଠି ଯଦି କହିବା ଜିଲ୍ଲା ପ୍ରଶାସନର ହେଉଛି ପ୍ରଥମ ତ୍ରୁଟି, ଯଦି କୋଟିଆ ବିବାଦୀୟ ଅଞ୍ଚଳରେ ଜିଲ୍ଲା ପ୍ରଶାସନର ଯେକୌଣସି ବି ଅଧିକାରୀ ପ୍ରତ୍ୟେକ ଦିନ ସେଠିକି ଯାଆନ୍ତେ, ଜିଲ୍ଲା ଯେଉଁ ପୋଲିସ ବିଭାଗର ଯଦି ଯେଉଁ ସୁରକ୍ଷା ଅଧିକାରୀମାନେ ରହିଛନ୍ତି ସେମାନେ ଯଦି ପ୍ରତ୍ୟେକ ଦିନ ସେଇଠାକୁ ଯାଆନ୍ତେ ଏବଂ ପ୍ରତ୍ୟେକ ଦିନର ଟିକିନିକି ଖବର ଯଦି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚୁଥାନ୍ତେ, ହୁଏ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ଏବଂ ରାଜ୍ୟ ସରକାର ବୋଲି ଆମେ କହିପାରିବା। କାହିଁକି ରାଜ୍ୟ ସରକାର ଯେତେବେଳେ ବାରମ୍ବାର ଆମେ ଖବର ପ୍ରସାରଣ କରୁଛୁ, ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣାଉଛୁ, ସରକାରଙ୍କୁ ଆଖି ସାମ୍ନାକୁ ଆଣୁଛୁ ଖବର, ତ ସରକାର କିଛି ନା କିଛି ଏଠି ପଦକ୍ଷେପ ନେବା କଥା। କିନ୍ତୁ ବିଗତ ଅନେକ ବର୍ଷ ଧରିକି ଏ ପ୍ରକାର ଅନୁପ୍ରବେଶ ଏବଂ ଦାଦାଗିରି ଆନ୍ଧ୍ର କରୁଛି କିନ୍ତୁ ରାଜ୍ୟ ସରକାର ତରଫରୁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନିଆଯାଇ ନାହିଁ। କାହିଁକି ଯେତେବେଳେ ଆନ୍ଧ୍ରମାନେ ଆମ ଓଡ଼ିଶା ସୀମା ଭିତରକୁ ଆସୁଛନ୍ତି, ଯଦି ଓଡ଼ିଶା ସୀମା ଭିତରକୁ ଆସିବା ପୂର୍ବରୁ ମନୋଜ ଜିଲ୍ଲା ପ୍ରଶାସନ ମଧ୍ୟ ସମାନ ଭାବେ ଦାୟୀ, କମସେ କମ ଯଦି ରାଜ୍ୟ ସରକାରଙ୍କୁ ଜିଲ୍ଲା ପ୍ରଶାସନ ଟିକେ ଅପଡେଟ୍ ଦଉଥାନ୍ତା, ଘଟଣା ସମ୍ପର୍କରେ ଜଣାଉଥାନ୍ତେ, ହୁଏତ ଆଜି ଏ ଚିତ୍ର ସାମ୍ନାକୁ ଆସିନଥାନ୍ତା ଏବଂ ବାରମ୍ବାର ଆନ୍ଧ୍ରର ଦାଦାଗିରି ଦେଖିବାକୁ ମିଳନ୍ତାନି ଏବଂ ଯୋଉ ସମସ୍ୟା ବର୍ତ୍ତମାନ ଆନ୍ଧ୍ର ସୀମାରେ ଦେଖିବାକୁ ମିଳୁଛି, ଲୋକେ ବର୍ତ୍ତମାନ କୋଉଠି ନା କୋଉଠି ଆନ୍ଧ୍ର ଆଡ଼କୁ ଢଳୁଛନ୍ତି, ଏ କଥା ଏଡ଼ାଯାଇ ନପାରେ ଯାହା ଗ୍ରାଉଣ୍ଡ ଜିରୋର ଚିତ୍ର କହୁଛି, ଗତକାଲି ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ମନୋଜ ଦାସ, ଆମ ଜୟପୁର ପ୍ରତିନିଧି ସିଦ୍ଧାସହକ ଆମକୁ ଏ ବାବଦରେ ଅପଡେଟ୍ ଦେଉଥିଲେ। ସ୍ୱପ୍ନା ଆମ ସହିତ ଆଉ କିଛି ଖବର ମଧ୍ୟ ଅଛି ଏବଂ ଅତିଥି ମଧ୍ୟ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ତେବେ ରାଜ୍ୟକୁ ପୁଣି ଫେରିଲା ଶୀତ, ଆଗାମୀ ତିନି ଦିନ ଥରାଇବ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶୀତ ଲହରୀ ସମ୍ଭାବନା। ଆସନ୍ତାକାଲିଠାରୁ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର ଓ ବଲାଙ୍ଗୀର ଜିଲ୍ଲାରେ ଶୀତର ଲହର ଦେଖାଦେଇପାରେ। ସେହିପରି 29 ତାରିଖରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ଜିଲ୍ଲାରେ ପ୍ରବଳ ଶୀତଲହର ହୋଇପାରେ। ଅନ୍ୟପଟେ ରାଜ୍ୟର କିଛି ଦିନ ଘନ କୁହୁଡ଼ି ହେବାର ଆଶଙ୍କା ରହିଛି। ଜଗତସିଂହପୁର, କଟକ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଦାରିଙ୍ଗବାଡ଼ରୁ ଆମ ପ୍ରତିନିଧି ରାକେଶ, ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ରାକେଶ, ଯାହା ରାଜ୍ୟରେ ପୁଣି ଶୀତ ଲେଉଟିଛି ଏବଂ କେଉଁଠି ନା କେଉଁଠି ତିନି ଦିନ ଆହୁରି ଶୀତ ଜାରି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ତେବେ ଦାରିଙ୍ଗବାଡ଼ର ପ୍ରଭାବ କିଭଳି ରହିଛି ଶୀତର?
ରାଜ୍ୟରେ ପଞ୍ଚାୟତ ନିର୍ବାଚନ ତାତି ଲାଗି ରହିଥିବା ବେଳେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଶୀତ ଲହରୀ ଜାରି ରହିଛି। ଦିନକୁ ଦିନ ତାପମାତ୍ରା 10 ଡିଗ୍ରୀ ତଳେ ରହୁଥିବା ବେଳେ ଥଣ୍ଡାର ପ୍ରଭାବ ମଧ୍ୟ ଲାଗି ରହିଛି ଦାରିଙ୍ଗବାଡ଼ିରେ। ସକାଳ ସକାଳ ଘନ କୁହୁଡ଼ି ଲାଗି ରହୁଛି, ଯାନବାହନ ଯିବାର ଅସୁବିଧା ହେଉଛି ଏବଂ ଲୋକମାନେ ଶୀତରେ ହନ୍ତସନ୍ତ ହେଉଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଦାରିଙ୍ଗବାଡ଼ିରେ ପର୍ଯ୍ୟଟକ ଭିଡ଼ ମଧ୍ୟ ବଢ଼ିବାର ଲାଗିଛି। ଯଦି ଆମେ କହିବା ଦେଖିବାକୁ ଯିବା, ଗତ ଏକ ସପ୍ତାହ ହେଲା ଦାରିଙ୍ଗବାଡ଼ିର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି, ଯାହାଫଳରେ ଲୋକେ ଶୀତରେ ଆଉଟପଟ ହେଉଥିବା ବେଳେ ଲୋକେ ଘରେ ଘରେ ନିଆଁ ଯାଇ ରହୁଛନ୍ତି ଏବଂ ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି ଦାରିଙ୍ଗବାଡ଼ିର ଶୀତ ଉପଭୋଗ କରିବା ପାଇଁ। ସ୍ୱପ୍ନା ନିଶ୍ଚିତ ଭାବେ ରାକେଶ, ଯାହା ଆପଣ ସୂଚନା ଦେଉଥିଲେ, ତେବେ ଘନ କୁହୁଡ଼ି ପାଇଁ ମଧ୍ୟ ଯାହା ଦାରିଙ୍ଗବାଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ତେବେ ପ୍ରଶାସନ ତରଫରୁ କିଛି ସତର୍କତା ଅବଲମ୍ବନ କରାଯାଇଛି କି? ପାଣିପାଗ ବିଭାଗ ତରଫରୁ ମିଳିତ ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ରଖାଯାଇଛି। ପାଖାପାଖି ଯଦି ଆମେ କହିବା, ଦିନ 10ଟା ଯାଏଁ ଘନ କୁହୁଡ଼ି ଲାଗି ରହୁଛି, ଆଭ୍ୟନ୍ତରୀଣ ଇଲାକାରେ ତାହା ପୁଣି ଅଧିକ ସମୟ ରହୁଛି, ଯାହାଫଳରେ ଯାତାୟାତର ଅସୁବିଧା ହେଉଛି। ପ୍ରଶାସନ ତରଫରୁ ମଧ୍ୟ ଲୋକଙ୍କୁ ସକାଳୁ ବାହାରକୁ ଯିବାକୁ ମନା କରାଯାଇଛି। ସ୍ୱପ୍ନା ନିଶ୍ଚିତ ଭାବେ ଯାହା ଦାରିଙ୍ଗବାଡ଼ିରୁ ଆମ ପ୍ରତିନିଧି ରାକେଶ ଆମକୁ ସୂଚନା ଦେଉଥିଲେ, ଯାହା ଶୀତ ପୁଣି ଲେଉଟିଛି ଏବଂ ଆଗାମୀ 3 ଦିନ ଯାଏଁ ପୁଣି ଜାଡ଼ରେ ଥରିବ ପୁରା ଓଡ଼ିଶା ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କୁହୁଡ଼ି ପାଇଁ ମଧ୍ୟ ଜାରି କରାଯାଇଛି, ଯାହା ସିଧାସଳଖ ଆପଣ ଦାରିଙ୍ଗବାଡ଼ିର ଦୃଶ୍ୟ ଆମକୁ ଦେଖାଉଥିଲେ ଆମ ପ୍ରତିନିଧି ରାକେଶ। ଧନ୍ୟବାଦ ରାକେଶ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ତେବେ ବର୍ତ୍ତମାନ ଭୁବନେଶ୍ୱର ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସ୍ୱପ୍ନାଞ୍ଜଳି, ଯାହା ଶୀତ ପୁଣି ଲେଉଟିଛି ଏବଂ କେଉଁଠି ନା କେଉଁଠି ଆହୁରି 3 ଦିନ ପୁରା ଜାଡ଼ରେ ଥରିବ ଓଡ଼ିଶା, ବର୍ତ୍ତମାନ ଭୁବନେଶ୍ୱର ସ୍ଥିତି କ'ଣ ରହିଛି ଏବଂ ପାଣିପାଗ ବିଜ୍ଞାନ ପକ୍ଷରୁ ଆଉ କ'ଣ ଅପଡେଟ୍ ଆସୁଛି? ନିହାତି ଭାବରେ ସ୍ୱପ୍ନା, ଖୁବ୍ ଶୀଘ୍ର ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳିଙ୍କ ସହିତ ତ ଯୋଡ଼ି ହେବା ଏବଂ ପାଣିପାଗ ସମ୍ପର୍କିତ କ'ଣ ଅପଡେଟ୍ ଆସୁଛି ତା ମଧ୍ୟ ଆମେ ଜାଣିବା। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ଯେ ଆଗାମୀ 3 ଦିନ ଶୀତର ପ୍ରକୋପ ବଢ଼ିବ ପୁଣି ଶୀତ, କାହିଁକିନା ଆପଣ ଦେଖନ୍ତୁ ଯେ ଇଏ ହେଉଛି ସାଧାରଣତଃ ଆମେ ମାଘ ମାସ କଥା କୁହାଯାଉଛି, ମାଘ ମାସ ଆରମ୍ଭ ହୋଇଗଲାଣି ଏବଂ ବିଶେଷ କରି ମାଘ ମାସରେ ଏତେ ଶୀତ ଅନୁଭୂତ ହୁଏ ନାହିଁ ସାଧାରଣତଃ ଯଦି ଆପଣ ବିଗତ ବର୍ଷଗୁଡ଼ିକ ଦେଖିବେ। କିନ୍ତୁ ବର୍ତ୍ତମାନ ସମୟରେ ଶୀତ ଯେଉଁ ମାତ୍ରାରେ ଅନୁଭୂତ ହେଉଛି ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚିନ୍ତା ବଢ଼ୁଛି, ଅଧିକ ଆଲୋଚନା କରିବା। ସ୍ୱପ୍ନାଞ୍ଜଳି ମହାନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ାଇଛନ୍ତି। ସ୍ୱପ୍ନାଞ୍ଜଳି, ଯେଉଁଭଳି ଭାବେ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କୁହାଯାଉଛି ଆଗାମୀ ଦିନରେ ଶୀତ ବଢ଼ିବ ଏବଂ ବିଶେଷ କରି ରାଜଧାନୀ କଥା ଆପଣ କେମିତି ଦେଖୁଛନ୍ତି, କେମିତି ଶୀତ ଅନୁଭୂତ ହେଉଛି ଏବଂ ବିଶେଷ କରି ପାଣିପାଗ ସମ୍ପର୍କିତ ଅପଡେଟ୍ କ'ଣ ଆସୁଛି ଏ ବାବଦରେ ସ୍ୱପ୍ନାଞ୍ଜଳି? ଦେଖନ୍ତୁ ନିବେଦିତା, ବର୍ତ୍ତମାନ ତ କୁହାଯାଇପାରେ ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଜାରି କରାଯାଇଛି ଯେ ଆଜିଠାରୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ଅର୍ଥାତ 31 ତାରିଖ ପର୍ଯ୍ୟନ୍ତ କହିପାରିବା ଗୋଟିଏ ଆନୁମାନିକ ଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଶୀତର ପ୍ରଭାବ ଅଧିକ ଦେଖାଯିବ। ଅର୍ଥାତ୍ ରାଜ୍ୟର ବିଭିନ୍ନ ଜିଲ୍ଲା କନ୍ଧମାଳ, ସୋନପୁର, ବରଗଡ଼, କେନ୍ଦୁଝର, କନ୍ଧମାଳ, ଫୁଲବାଣୀ, ଦାରିଙ୍ଗବାଡ଼ି ଏସବୁ ବିଭିନ୍ନ ଜିଲ୍ଲାମାନଙ୍କୁ ଯେଉଁଭଳି ଭାବରେ ବର୍ଷା ଯେମିତି କମିଛି ଏବଂ ଶୀତ ବର୍ତ୍ତମାନ ବଢ଼ିଛି, ଜାଡ଼ରେ ଥରିବ ଓଡ଼ିଶା ଏବଂ ପୂର୍ବରୁ ଯେଉଁଭଳି ଭାବରେ ନିବେଦିତା ବର୍ଷା ହୋଇଥିଲା ବର୍ତ୍ତମାନ କିନ୍ତୁ ବର୍ଷା କମିଛି ଏବଂ ଶୀତର ପରିମାଣ ବଢ଼ିବ। ଏବଂ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସ୍ୱାଭାବିକ ତାପମାତ୍ରା ଯାହା ରହିବା କଥା ବର୍ତ୍ତମାନ ଯାହା ସୂଚନା ଦିଆଯାଇଛି ଯେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବର୍ତ୍ତମାନ ତାପମାତ୍ରା ରାତ୍ରି ତାପମାତ୍ରା ଖସୁଛି ଏବଂ ଶୀତ ଧୀରେ ଧୀରେ ବଢ଼ିବ। ଏବଂ କୁହାଯାଇପାରେ ଯେଉଁ ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲାମାନଙ୍କୁ ଜାରି କରାଯାଇଛି, ବିଶେଷ କରିକି ଆପଣ ଦେଖନ୍ତୁ ଯେ ରାଜଧାନୀ କଥା କୁହନ୍ତୁ ବା ମାଲକାନଗିରି ବା କନ୍ଧମାଳ କଥା କୁହନ୍ତୁ, ସବୁଠୁ ସକାଳୁ ପ୍ରାୟ ଲୋକମାନେ ନିଜର କର୍ମ ସ୍ଥଳୀକୁ ଯାଇଥାନ୍ତି, କାର୍ଯ୍ୟକ୍ଷେତ୍ରକୁ ଯାଇଥାନ୍ତି, କିନ୍ତୁ ଏହି ସମୟରେ ଘନ କୁହୁଡ଼ି ଅଧିକ ଦେଖାଯିବାର ସମ୍ଭାବନା ଥାଏ ଏବଂ ବିଶେଷ କରି ଯେଉଁମାନେ ଯାତ୍ରୀ ଯାତାୟାତ କରିଥାନ୍ତି ସେମାନଙ୍କୁ ଅଧିକ ଅସୁବିଧା ହୋଇଥାଏ, ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖାଯାଇକି ବର୍ତ୍ତମାନ ଯାହା କୁହାଯାଉଛି ଯେ କଟକ, କେନ୍ଦ୍ରାପଡ଼ା, ନୟାଗଡ଼, ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଏହି 5ଟି 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଦେଖାଯିବ, ତେଣୁ ଲୋକମାନେ ଟିକେ ସଚେତନ ହେବେ, ସତର୍କତା ଅବଲମ୍ବନ କରିବେ ଯାତାୟାତ ସମୟରେ। ଏବଂ କୁହାଯାଉଛି ଯେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଆହୁରି ଥରିବ ଓଡ଼ିଶା ବା ଜାଡ଼ରେ ପୁରା ଓଡ଼ିଶା ଥରିବ ଏବଂ ଅଧିକରୁ ଅଧିକ ଥଣ୍ଡା ଅନୁଭୂତ ହେବ। ନିବେଦିତା, ଓକେ, ବହୁତ ବହୁତ ଧନ୍ୟବାଦ। ସ୍ୱପ୍ନାଞ୍ଜଳି ମହାନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଆମକୁ ପାଣିପାଗ ସମ୍ପର୍କିତ ଅପଡେଟ୍ ଦେଉଥିଲେ, ଯାହା ସୂଚନା ଦେଉଥିଲେ ଯେ ରାଜ୍ୟକୁ ପୁଣି ଥରେ ଶୀତ ଫେରିଛି ଏବଂ ବିଶେଷ କରି ଆଗାମୀ 3 ଦିନ ଶୀତର ପ୍ରକୋପ ଅଧିକ ରହିବ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ତେବେ ସମୟ ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି ଏବଂ ଅତିଥି ଆମ ସହିତ ଯୋଡ଼ି ହେବେ, ତାଙ୍କ ସହିତ ଆଲୋଚନା କରିବା।
ବନ୍ଧୁ ଆମେ ବିଭିନ୍ନ ଖବରକୁ ନେଇ ଆଲୋଚନା କରୁଥିଲେ, ପରବର୍ତ୍ତୀ ସମୟରେ ଆପଣ ହେଡ୍‌ଲାଇନ୍ସ ମଧ୍ୟ ଦେଖିଲେ ବର୍ତ୍ତମାନ ସମୟର। ତେବେ ସବୁଦିନ ଭଳି ମଧ୍ୟ ଆମର ଆଉ ଏକ ସେଗମେଣ୍ଟ ଥାଏ ଯେ ଆମ ସହିତ ଅତିଥି ଯୋଡ଼ି ହୁଅନ୍ତି। ତେବେ ଆଜି ମଧ୍ୟ ଆମ ସହିତ ଜଣେ ଅତିଥି ଅଛନ୍ତି। ଆଜି ସତେ ସକାଳର ଅତିଥି ଅଛନ୍ତି ସେଫ୍ ସବିତା ମହାଲିକ। ସବିତାଙ୍କ ହାତରେ ରହିଛି ଯାଦୁ, ସୁସ୍ୱାଦୁ ଖାଦ୍ୟ ରାନ୍ଧିବାରେ ମାହିର ହେଉଛନ୍ତି ସବିତା। ବିଭିନ୍ନ ପ୍ରକାରର ବ୍ୟଞ୍ଜନ ତିଆରି କରି ତାର ପ୍ରଣାଳୀ ନିଜ ଫେସବୁକ୍ ପେଜ୍ରେ ସେ ଛାଡ଼ିଥାନ୍ତି। ସବିତା ଚେନିକୁମ୍ ହେଉଛି ସବିତାଙ୍କର ଏକ ଫେସବୁକ୍ ପେଜ୍। ତେବେ ସିଏ ନିଶ୍ଚୟ ଭାବରେ ଆମ ପାଇଁ ସ୍ପେଶାଲ ଆମ ସତେ ସକାଳ ଯେହେତୁ ଅତିଥି ଅଛନ୍ତି ଶେଫ୍ ସବିତା ମହାଲିକ। ଆଉ ଡେରି କରିବାନି, ସ୍ୱାଗତ କରିବା ସବିତାଙ୍କୁ। ସବିତା ମ୍ୟାଡ଼ାମ୍ ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ସତେ ସକାଳକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ଭଲ ଥିବେ। ନମସ୍କାର, ନମସ୍କାର ମ୍ୟାଡ଼ାମ୍, ଗୁଡ୍ ମର୍ଣ୍ଣିଂ। ଥ୍ୟାଙ୍କ ୟୁ ଫର ୱେଲକମିଂ ମି। ମୋତେ ଏମିତି ଯୋଗ୍ୟ ବୋଲି ଭାବିଥିବାରୁ ପ୍ରଥମେ ତ ମୁଁ ଅର୍ଗସ ଚ୍ୟାନେଲକୁ ବହୁତ ବହୁତ ମୋ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛି। କମଳକାନ୍ତ ସାର୍, ଶ୍ରଦ୍ଧାଞ୍ଜଳି ମ୍ୟାମ୍ଙ୍କୁ ମଧ୍ୟ ମୋର ଅଶେଷ ଧନ୍ୟବାଦ, ଯିଏକି ମୋତେ ଗାଇଡ଼ କରିଛନ୍ତି, ଯିଏକି ମୋର ମୁଁ ଯାହା କରୁଛି ସେଇଟା ଲୋକାଲୋଚନକୁ ଆଣିବା ପାଇଁ ଯୋଉ ପ୍ରକାର ସାହାଯ୍ୟ ମୋତେ ଅର୍ଗସ ଚ୍ୟାନେଲ ବି ଏବେ କରିବାକୁ ଯାଉଛି ତାହା ପାଇଁ ମୁଁ ଚିର କୃତଜ୍ଞ ହିଁ ରହିବି। ମୁଁ ଆଜି ମୋ ପାଟିରୁ କିଛି ଭାଷା ହିଁ ବାହାରୁନି। ମୁଁ ଆଜି ଏତେ ଖୁସି କାଲିଠୁ କି ମୁଁ ଆଜି ମୁଁ ଟିଭିରେ ଆସିବି ଆଉ କ'ଣ କହିବି। ମୁଁ ସବୁ ଦର୍ଶକ ମାନଙ୍କୁ କହୁଛି କି ମୁଁ ସବିତା ମହାଲିକ, ମୁଁ ଗୋଟେ ହୋମ୍ ସେଫ୍। ମୋର ଫେସବୁକ୍ ପେଜ୍ ହଉଛି ସବିତା ଚିନିକମ୍, ଗ୍ରୁପ୍ ହଉଛି ଚିନିକମ୍ ବାଇ ସବିତା। ମୁଁ ସେଠି ନାନାଦି ପ୍ରକାର ଖାଦ୍ୟ ସବୁ ସେୟାର କରେ। ଖାଲି ଏତିକି ନୁହେଁ, ମୁଁ ସେ ପେଜ୍ରେ ଡିଫରେଣ୍ଟ ଇଭିନ୍ ଆମ ଓଡ଼ିଶାରୁ ବି ଇଭିନ୍ ଓଡ଼ିଶା ବାହାରୁ ଡିଫରେଣ୍ଟ ହୋମ୍ ଷ୍ଟେପ୍ ମାନଙ୍କୁ ମୁଁ ସବୁବେଳେ ସେମାନଙ୍କୁ ଚାନ୍ସ ଦିଏ କି ସେମାନେ ତାଙ୍କର ଆସିକି ତାଙ୍କର ଯାହା ବି କିଛି ରାନ୍ଧୁଛନ୍ତି, ତାଙ୍କର ଯାହା ବି କିଛି ପ୍ରତିଭା ଅଛି ସେମାନଙ୍କୁ ଲୋକାଲୋଚନକୁ ଆଣନ୍ତୁ। ଆଉ ଏଇ ଗ୍ରୁପ୍ ମାଧ୍ୟମରେ ମୁଁ ବହୁତ କିଛି, ଏହା ନୁହେଁ ଯେ ଖାଲି ଖାଇବା, ମୁଁ ସବୁବେଳେ ଓଡ଼ିଶାକୁ ରିପ୍ରେଜେଣ୍ଟ କରେ। ଇଭିନ୍ ମୁଁ ବହୁତ ପ୍ରକାର ବ୍ରାଣ୍ଡ ଅଛି ଆମର ନ୍ୟାସନାଲ ଲେବୁଲ ବ୍ରାଣ୍ଡ, ଯେମିତିକି ଅମୁଲ ପେଜ, ସଲୋନି ପେଜ, ବହୁତ ପ୍ରକାର ନ୍ୟାସନାଲ ଜାତୀୟ ବ୍ରାଣ୍ଡରେ ମୁଁ କାମ କରିଛି। ମୁଁ ଲାଇଭ ସେସନ ଦେଇଛି। ମୋର ଆମର ଓଡ଼ିଶାର ସ୍ପେଶାଲି ଓଡ଼ିଶାର ଖାଦ୍ୟକୁ ଯେଉଁ ରିପ୍ରେଜେଣ୍ଟ କରିଛି ଗ୍ଲୋବାଲି, ମୁଁ ସେଇଟା ମୋ ନିଜ ତରଫରୁ ବହୁତ କିଛି ଚେଷ୍ଟା କରିଛି ମୋ ଗ୍ରୁପ୍ ମାଧ୍ୟମରୁ। ଆଉ ଆମର ଆମର ଗୋଟେ ୟୁନିଟ୍ ହିସାବରେ ଆମେ କାମ କରୁଛୁ କି ଓଡ଼ିଶାର ଖାଦ୍ୟକୁ କେମିତି ଆମେ ବିଶ୍ୱ ଦରବାରରେ ଆମେ କରିବା। ତ ମୋର ମୋର ଗୋଟେ ମାନେ ସବୁବେଳେ ଗୋଟେ ଦୁଃଖ ରହିଯାଏ କି ଆମେ ଓଡ଼ିଶାର ପ୍ରତିଟି ଷ୍ଟ୍ରିଟ୍ରେ ହଉ କି ଇଭିନ୍ ମୁଁ ଏଇଠି, ମୁଁ ତ ମୋ ବାବାଙ୍କ ଘର କଟକରେ, ବଟ୍ ମୁଁ ଭଦ୍ରକର ବହୁ, ଇଭିନ୍ କୋଉ ବି ରାସ୍ତା କଡ଼ରେ ଦେଖିଲେ ଆପଣ ମୋମୋସ୍ ଦେଖିବେ, ବାହାରର ବହୁତ କିଛି ଚାଉମିନ୍ ଦେଖିବେ, ଆପଣ ବର୍ଗର ଦେଖିବେ, ବ୍ରେଡ୍ସ ଦେଖିବେ, କିନ୍ତୁ ଆମ ଓଡ଼ିଶାର ଯୋଉ ଜିନିଷ ନର୍ମାଲ ଆମର କାକେରା ପିଠା ବୋଲି ବି ଭାବନ୍ତୁ, ମଣ୍ଡା ପିଠା ବୋଲି ଭାବନ୍ତୁ, ଆମମାନେ ଘରେ ହିଁ ତିଆରି କରୁଛୁ। ଆମମାନେ ଘରେ ହିଁ ତିଆରି କରୁଛୁ, କିନ୍ତୁ ସେସବୁ ଜିନିଷଟା ଆମେ ଇଭିନ୍ ଓଡ଼ିଶାରେ ଖାଇକି ବି ଓଡ଼ିଶାରେ ଦୋକାନ ମାନଙ୍କରେ ବି ମଣ୍ଡା ପିଠା ମିଳୁନି। ମୁଁ ଗୋଟେ ସାଧାରଣତଃ ଗୋଟେ ଉଦାହରଣ କହିବି, ଭଦ୍ରକର ପାଳୁଆ ଲଡୁ। ପାଳୁଆ ଲଡୁ ଭଦ୍ରକରେ ହିଁ ରହିଗଲା। ଇଭିନ୍ ମୁଁ କଟକରେ ବି କୋଉ ହୋଟେଲରେ ଦେଖିନି କି କୋଉ ରାସ୍ତା କଡ଼ରେ ବି ଯୋଉ ବିକନ୍ତି ଯୋଉ ନର୍ମାଲ ଜିନିଷ ସେମାନଙ୍କ ପାଖରେ ବି ମୁଁ ଦେଖିନି ଭଦ୍ରକର ପାଳୁଆ ଲଡୁ, କିନ୍ତୁ ଭଦ୍ରକର ସେଇ ଲଡୁ ଭଦ୍ରକରେ ହିଁ ରହିଗଲା। ତ ମୋର ଗୋଟେ ଇଏ ଛୋଟ ପ୍ରୟାସ ସୋସିଆଲ ନେଟୱାର୍କ ଥ୍ରୁରେ ଆଉ ଆପଣଙ୍କ ଟିଭି ଚ୍ୟାନେଲ ଥ୍ରୁରେ, ଯିଏ କି ମୋତେ ଆଜି ସୁଯୋଗ ଦେଇଛନ୍ତି ଓଡ଼ିଶାର ଫୁଡ୍କୁ ଗ୍ଲୋବାଲି ରିପ୍ରେଜେଣ୍ଟ କରିବା ପାଇଁ, ମୋର ଏଇଟା ଗୋଟେ ଛୋଟ ପ୍ରୟାସ। ଆଉ ଏଇ ଗ୍ରୁପ୍ ମାଧ୍ୟମରେ ମୁଁ ଯେତେବେଳେ ସବୁ ହୋମ୍ସେଫ୍ ମାନଙ୍କୁ ଯୋଡ଼ିଲି, ଆରାଉଣ୍ଡ 500 ପ୍ଲସ୍ ହୋମ୍ସେଫ୍ ମୋ ପେଜ୍ରେ ଆସିକି ଲାଇଭ ସେସନ ଦେଇଛନ୍ତି। ଆଉ ସେଇଥିରୁ 100 ପ୍ଲସ୍ ହୋମ୍ସେଫ୍ ଯୋଉମାନେ କି ଇଭିନ୍ ଓଡ଼ିଶାରୁ ଇଭିନ୍ ଓଡ଼ିଶାରୁ ବାହାରୁ ସେମାନେ ବହୁତ ଡରୁଥିଲେ କି ଆମେ କେମିତି ଲାଇଭ ଆସନ୍ତି, କେମିତି କହନ୍ତି, କେମିତି ରାନ୍ଧନ୍ତି, ଇଭିନ୍ ଦେ ଡିଡ଼ନ୍ଟ ହାଭ୍ ଏନି ଆଇଡିଆ। ଯାହାକୁ ସେମାନଙ୍କୁ ମୁଁ ଗୋଟେ ମୋଟିଭେଟ୍ କରିକି 100 ପ୍ଲସ୍ ଲେଡିଜ୍କୁ ମୁଁ ତାଙ୍କୁ ଆଗେଇ ନେଇଛି କି ନାହିଁ ଆମ ଓଡ଼ିଶାକୁ, ଓଡ଼ିଶା ପାଇଁ ଆମେ କେତେ ଜିନିଷ କରିବା। ଆଉ ଆ ପାଇଁ ମାନେ ସବୁବେଳେ ମୋର ସହଯୋଗ କରନ୍ତି ମୋ ହଜବେଣ୍ଡ ଜଣେ ସାଇଣ୍ଟିଷ୍ଟ ହେଇଛି, ଅଛନ୍ତି, ମୁଁ ଧାନବାଦରେ ଅଛନ୍ତି, ତ ସବୁବେଳେ ମୋ ହଜବେଣ୍ଡ
ଏଇଥିରେ ମୋତେ ସହଯୋଗ କରନ୍ତି। ତାପରେ ମୋର ଗ୍ରୁପର ସବୁ ମେମ୍ବର ଆଉ ଆମର ଓଡ଼ିଶାର ସେଫ୍ ବୃନ୍ଦାବନ ବେହେରା ସେ ବି ବହୁତ ସହଯୋଗ କରନ୍ତି। ସେଫ୍ ସହଜନ ସେ ବି ବହୁତ ସହଯୋଗ କରିକି ଆସିଛନ୍ତି। ମାନେ ସେମାନେ ଆମ ମୋ ପାଇଁ ଯାହା କରିଛନ୍ତି ସେଇଟାକୁ ତ ମୁଁ ଶବ୍ଦରେ ମୁଁ କହିପାରିବିନି କି ସତରେ ଆମେ ଓଡ଼ିଶାକୁ ମାନେ କୋଉ ରୂପରେ ମୁଁ ଦେଖିବାକୁ ଚାହୁଁଛି ସେଇଟା ମୁଁ ଆଜି ମୁଁ କହିବି ପାରୁନି। କାହିଁକି ନା ଓଡ଼ିଶାର ଯୋଉ ଖାଦ୍ୟଟା ଆମର ମାନେ ଓଡ଼ିଶା କହିଲେ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତେ ଇଭିନ୍ ଏଇଠି କହିଲେ ଆଚ୍ଛା ଯାହା ପେ ସାଇକ୍ଲୋନ୍ ଜ୍ୟାଦା ହୋତା ହେ ତ ଓଡ଼ିଶା କହିଲେ ଖାଲି ଆସିବ ନର୍ମାଲ ଜିନିଷ ଆମର, କିନ୍ତୁ ଓଡ଼ିଶାକୁ ନେଇକି ଯୋଉ ଜାତୀୟ ସ୍ତରରେ ଯୋଉ ଚେଷ୍ଟା କରିବୁ ଯେ ଆମ ମାଧ୍ୟମରେ ସମସ୍ତେ ଜାଣନ୍ତୁ ଆପଣଙ୍କୁ, ଏବଂ ଆପଣ ଯେମିତି କହୁଥିଲେ ଯେ ସହଯୋଗ ମଧ୍ୟ ଆପଣଙ୍କର ଦରକାର, ଆମେ ନିଶ୍ଚୟ ଭାବେ ସହଯୋଗ କରିବୁ। ମ୍ୟାଡାମ ଆଉ ଗୋଟେ କଥା ଯେ ବିଶେଷ କରି ଆପଣ ଓଡ଼ିଆ ଖାଦ୍ୟକୁ ଫୋକସ କରୁଛନ୍ତି, ଆପଣ ପାଳୁଆ ଲଡ଼ୁ କଥା କହୁଥିଲେ, ଯେ ଭଦ୍ରକର କଟକ ଦହିବରା କଥା କୁହନ୍ତୁ, ଇଏ ସବୁ ଜିନିଷ କୋଉଟା କୋଉଠି ସୀମିତ ହେଇଯାଉଛି କେବଳ ନିଜ ଅଞ୍ଚଳରେ ନିଜ ଜିଲ୍ଲାରେ, ତାକୁ କେମିତି ପ୍ରଚାର ପ୍ରସାର କରାଯିବ, ତାକୁ କେମିତି ପ୍ରସିଦ୍ଧ କରାଯିବ, ଯେ କ'ଣ ପ୍ରକୃତରେ ଆପଣ କେଉଁ କେଉଁ ଖାଦ୍ୟକୁ ଫୋକସ୍ କରନ୍ତି ଓଡ଼ିଆ ଖାଦ୍ୟ? ବହୁତ ବଢିଆ କ୍ୱେଶ୍ଚିନ୍ ଆପଣ ମୋତେ ପ୍ରଶ୍ନଟି ପଚାରିଲେ। ମୁଁ ତା ପାଇଁ ଅଲରେଡି କାର୍ଯ୍ୟ କରିବା ଷ୍ଟାର୍ଟ କରିଛି। ଫାର୍ଷ୍ଟ ତ ମୁଁ ଛୋଟିଆ କଥାଟି ଗୋଟେ କହିବି, ଦେଖନ୍ତୁ ମୁଁ ଗୋଟେ ଓଡ଼ିଆ, ମୁଁ ଗୋଟେ ଓଡ଼ିଆ ଘରର ଝିଅ, ମୁଁ ଗୋଟେ ଓଡ଼ିଆ ଘରର ବୋହୁ। ଆଜି ଯଦି ମୁଁ ପାଳୁଆ ଲଡ଼ୁ ଗୋଟେ ବନେଇ ଦଉଛି କି ଚିତଉ ପିଠାଟେ ବନେଇ ଦଉଛି କି କିଛି ବି ଓଡ଼ିଆ ଖାଦ୍ୟ ମୁଁ ବନେଇ ପାରୁଛି, ତ ସେଥିରେ କିଛି ମାନେ ମୁଁ ବଡ ଜିନିଷଟା କରିପାରିଲିନି। ହଁ ମୁଁ ଓଡ଼ିଆ, ମୁଁ ଆଜି ଓଡ଼ିଆ ବନେଇଲି, ଓକେ, କିନ୍ତୁ ମୋର ପ୍ରୟାସ ହେଲା ଯେପର୍ଯ୍ୟନ୍ତ ଗୋଟେ ନନୋଡ଼ିଆ ଲୋକ, ଗୋଟେ ନନୋଡ଼ିଆ ଲୋକଙ୍କ ଘରେ, ନନୋଡ଼ିଆ ହୋମଷ୍ଟେଙ୍କ ଘରେ ଯଦି ଆମର ଓଡ଼ିଆ ଖାଦ୍ୟ ଯେପର୍ଯ୍ୟନ୍ତ ରନ୍ଧା ହେଇନି ସେ ପର୍ଯ୍ୟନ୍ତ ଆପଣ, ମୁଁ ଚାହୁଁଛି କି ଆମ ନନୋଡ଼ିଆ ଲୋକ ଯେତେ ଅଛନ୍ତି ସେମାନେ ବ୍ରାଉଜ କରନ୍ତି ଆମ ଓଡ଼ିଶାରେ ଖାଦ୍ୟ କ'ଣ, କିନ୍ତୁ ସେ ଜିନିଷଟା କରିବେ କେମିତି ହେଲା। ମୁଁ ଆଜି ଓଡ଼ିଆ, ମୋର ଆଜି ଘରେ ବି ଓଡ଼ିଆ ଖାଦ୍ୟ ରନ୍ଧା ହେଉଛି, ସେଥିରେ କିଛି ବଡ଼ କଥା ନୁହେଁ, ମୁଁ ତ ଓଡ଼ିଆ, ମୁଁ ଆଜି ଏଇଠି ବି ରାନ୍ଧୁଛି, କିନ୍ତୁ ମୁଁ ଏଇଠି ତ କୋଉଠି କାକେଡ଼ା ପିଠା ଇଏ ଦେଖୁନି, ତ ମୁଁ ଗୋଟେ ଛୋଟ ପ୍ରୟାସ ଆ ଭିତରେ କରିଛି। ବହୁତ ନ୍ୟାସନାଲ ପେଜ୍ରେ, ଯେତେ ନ୍ୟାସନାଲ ପେଜ୍ରେ ମୁଁ ଲାଇଭ୍ ଆସେ, ମୁଁ ସବୁବେଳେ ଯଦି ତାଙ୍କର କିଛି କ୍ରାଇଟେରିଆ ନଥାଏ ମୁଁ ସବୁବେଳେ ମୋ ତରଫରୁ ଚେଷ୍ଟା କରେ କି ମୁଁ ଓଡ଼ିଆ ଖାଦ୍ୟକୁ ମୁଁ ଲାଇଭ୍ରେ ଆଣିବି। ନର୍ମାଲ ଯେଉଁ ଛତୁ ପତ୍ର ପୋଡ଼ା, ଯେଉଁଟାକି ଆମର କଖାରୁ ପତ୍ରରେ ସେଇଟା ଆମେ ଯେଉଁ ରାପ୍ କରିକି ଆମେ ଯେଉଁ କରୁ, ସେମିତି ପ୍ରକାର ଖାଦ୍ୟ ବି ମୁଁ ବି ଦେଖେଇଛି ଲାଇଭ୍ରେ। ପ୍ଲସ୍ ମୋର ଆମ ଗ୍ରୁପ୍ ତରଫରୁ, ଆମ ପେଜ୍ ତରଫରୁ ମୁଁ ଗୋଟେ ଛୋଟ ପ୍ରୟାସ ଏବେ ଷ୍ଟାର୍ଟ କରିଛି, ଆଉ ସେଇ ପ୍ରୟାସ ହେଲା 25 ଫେବୃଆରୀ ମୋର ଆରମ୍ଭ ହବ, ଯେଉଁଟାକି ଇଟ୍ସ ଗୋଇଂ ଟୁ ବି ଅ ନ୍ୟାସନାଲ କଣ୍ଟେଷ୍ଟ, ସରି, ଯେଉଁଟାକି ଏଇଟା ଗୋଟେ ଇଭେଣ୍ଟ ହବାକୁ ଯାଉଛି, ଗୋଟେ ଓଡ଼ିଆ ଫୁଡ଼କୁ ନେଇକି କଣ୍ଟେଷ୍ଟ ହବାକୁ ଯାଉଛି, କିନ୍ତୁ ତାର ଥିମ୍ ହେଲା ଓଡ଼ିଆ କଣ୍ଟେଷ୍ଟ ତ ହବ କିନ୍ତୁ ନନୋଡ଼ିଆ ଲୋକ ହିଁ ପାର୍ଟିସିପେଟ୍ କରିବେ, ତ ଯେଉଁଟାକି ମୁଁ ଗୋଟେ ଏଇଠି ଭାବନ୍ତୁ କି ଗୋଟେ ଛୋଟ ପଞ୍ଚ ଏଇଠି କରିଛି କି ନନଡ଼ିଆ ଲୋକ ଯେପର୍ଯ୍ୟନ୍ତ ଗୋଟେ ବ୍ରାଉଜ ନ କରିବେ କି ଓଡ଼ିଆ ଫୁଡ଼ କ'ଣ, ଓଡ଼ିଆର ଛେନାପୋଡ଼, ଇଭିନ୍ ଛେନାପୋଡ଼ ଗୋଟେ ଏତେ ଭଲ ମିଠା ଆମର ଓଡ଼ିଶାରେ, ଓଡ଼ିଶାରେ ହିଁ ରହିଗଲା, ବାହାରେ ମୁଁ ଏଇଠି ରହୁଛି କେବେ ଛେନାପୋଡ଼ ଦେଖେନି, ତ ମୁଁ ଚାହୁଁଛି ସେମାନେ ବ୍ରାଉଜ କରନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ କି ଓଡ଼ିଶାର ଖାଦ୍ୟ କ'ଣ। ଆଜି ମୋ ଗ୍ରୁପ୍ରେ 5000 ହୋମଷ୍ଟେପ୍ ଅଛନ୍ତି, ମୁଁ ଆଉ ସେ ବୃନ୍ଦାବନ ଫୁଡ଼ ରେସିପି ଆମେ 2 ଜଣ ମିଶିକି କାମ କରୁଛୁ। ଆମ ଗ୍ରୁପ୍ର ମେମ୍ବର ମାନଙ୍କୁ ମୁଁ ବହୁତ ଅନୁରୋଧ କରିଛି, ମୋର 25 ଫେବୃଆରୀ ସେ ନ୍ୟାସନାଲ ଇଭେଣ୍ଟ ମୁଁ କରିବାକୁ ଚାହୁଁଛି, ଆଉ ଏଭି ମାଧ୍ୟମରେ ମୁଁ ମୋର ଗୋଟେ ଅନୁରୋଧ, ଆମର ଯେତେ ଓଡ଼ିଶାର ଯେତେ ହୋମସେ ଆମର ମହିଳା ମୋ ସାଙ୍ଗରେ ଯଦି ମିଶିଯିବେ ଗୋଟେ କାଫିଲା ହେଇକି ବାହାରିବ, ତ ନିଶ୍ଚିତ ଭାବେ ସବିତା ମ୍ୟାଡାମ ଆପଣ ଯାହା କହୁଥିଲେ, ଓଡ଼ିଶା ଖାଦ୍ୟ ପ୍ରତି ଏବଂ ଓଡ଼ିଶାର ସବୁ ଜିନିଷ ପ୍ରତି ଯଦି ଗୋଟେ ଭଲ ପାଇବା ଥିବ, ନିଶ୍ଚିତ ଭାବେ ଏହା ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ଯିବ। ତେବେ ସବିତା ମ୍ୟାଡାମ ଆପଣଙ୍କ ଫେସବୁକ୍ ପେଜ୍ର ନାଁ ହେଉଛି ସବିତା ଚିନି କମ୍, ତେବେ ଏଇଟା ଏକ ହେଲ୍ଥ ଉପରେ ଆଧାରିତ, ଆପଣ କିଛି ରିସର୍ଚ୍ଚ କରିକି ଏହାର ନାଁ ଚିନି କମ୍ ରଖିଥିଲେ? ଆକ୍ଚୁଆଲି ହଁ, ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ଆକ୍ଚୁଆଲି ମୋ ନାଁ ସବିତା କହିଲେ କେହି ଜାଣିବେନି, ଚିନି କମ୍ ମ୍ୟାଡାମ କହିଲେ ସମସ୍ତେ ଜାଣିବେ, ସବିତା ମହାଲିକ ବୋଲି କେହି ଜାଣିନାହାନ୍ତି। ଆକ୍ଚୁଆଲି ମୁଁ ଗୋଟେ ଡାଏଟ୍ ଆଣ୍ଡ ନ୍ୟୁଟ୍ରିସନ୍ର ଷ୍ଟୁଡେଣ୍ଟ, ମୁଁ ଏବେ ଡାଏଟ୍ ଆଣ୍ଡ ନ୍ୟୁଟ୍ରିସନ୍ କୋର୍ସ ବି କରୁଛି, କାହିଁକି ନା ମୋ ହଜବେଣ୍ଡ ସବୁବେଳେ ମୋତେ ପ୍ରୋତ୍ସାହିତ କରନ୍ତି କି ଯେତେ କାମ କର କିନ୍ତୁ ଏଜୁକେସନ୍ଟାକୁ କେତେବେଳେ ବି ପଛରେ ରଖିବନି, ତ
तो मो हजबैंड बहुत कष्ट करके आगू बढ़ी सी सब मत गोटे प्रोत्साहित करती कि कि मु नॉर्मल झोला नहीं कि गाँव जब गाँव रठशाड़ी पढ़ी मुझे जब गोटे साइंटिस्ट हो तम पाखे एत सुविधा अच्छी तो तुम्हें ये सामान्य जिनस टाकू तुम्हें भी पूरा देश में पूरा विश्व में ये जिनस तो से ही मत कहे डाएट एंड न्यूट्रिशन कोर्स टे तो मुझे करुच्ची से चीनी कम रखी कहीं आजिकल हेल्थ इश्यूज एत आम देश में तो इवन आम ओडार खाद्य स्पेशली बहुत हेल्दी कंपेयर टू अदर स्टेट तो ओडिशा खाद्यर जो न्यूट्रिशनल वैल्यू मुझे सेटा बाहर करे साधारण मंडा पिठा होते कैलोरी रोचे आम से स्टीम करूचु तो मुझे कि भाविकी चीनी कम रखी थी आउ ये चीनी कम नाटा एक्चुअली मोर गोटे भाई सी मत सात डिस्कस कर जे मु ओडिसा रो फूड को ही रिप्रेजेंट करी सेई अनुसार मु रखी थी चीनी कम आउ मते मो पेज आउ मो सोशल नेटवर्क रे बेसी जानंती चीनी कम मैडम कहिले ही जानिबे अच्छा समस्त चीनी कम मैडम जानंती आमे मध्ये डाकु छु आपन को चीनी कम मैडम टिके विरोधी चाहु छु आमे आपन ठारो खूब शीघ्र ब्रेक परे फेरिबो एवं आपन को मन रे आउ जहां भी कथा छ आपन ब्रेक परे कहि पारेबे तबे समय को छोटो ब्रेक रो ब्रेक परे खूब शीघ्र फेरछु ब्रेक पर स्वागत आम सहित तो सविता मैडम अच्छा जमसे कहते चीनी कम मैडम कहले समस्त जानती आम से ही ना ही डाक ओके मैडम फेर भी पुणी थे आपण को अनेक स्वप्न रही आपणकर विशेषकर आपड़ कहते कि आपंकर क्वालिफिकेशन आम देखुलु लंबा लिस्ट आप बीएससी करीएड कर एल एल बी करोमा इन मैनेजमेंट कर एक्जाक्टली पैशन हूँ कुकिंग कहीं कुकिंग प्रति एत आकृष्ट हेले मैडम एटा गोटे लंबा स्टोरी मु मोर पाठ पढ़ा पछरे एक्चुअली मो हजबैंड बहुत हाथ तो, सी छाड़ती कहीं मो हजबैंड जड़े पीएचडी होल्डर नॉटिंगहम यूनिवर्सिटी यूके रु पीएचडी कर तो सी सब मत प्रोत्साहन करती कि तुम जीवन में जहाँ भी किसी कर कि पाठ को केवे छाड़बन मुझे ये बयस मोर झील अच्छी गोटे एगार वर्ष झील मुझे ये बयस मुझे पाठ पढ़ुची खाली तांको पाई कि तुम्हें जहाँ भी करुच ता सहित तो रिलेटेड जो स्टडीजा से डिस्कंटिन्यू करनी तो प्रोत्साहन ही मुझे पाठ पढ़ुची मुझे एम एस सी इकोलोजी एंड एनवायरमेंट साइंस मुझे एल एल बी भी करीएड करी मुझे पढ़ऊ भी थी इवन मु यूके रे फाइव इयर्स आम रही से भी मुझे जब करी कि गोटे थाए ना मातृभूमि प्रति जो स्नेहटा से टाणिकल इवन हाँ आम एत अफर पाच बाहर बट आम जाऊन आमर मानने गोटे स्वप्न नहीं कि मु रखी कि बहुत शीघ्र मुझे फेरुची एवं मुझे झारखंड रही मुझे बेसी दूर रे ना ये जिनस स्पेशली इवेंट पाई मानने बहुत शीघ्र मो मातृभूमि को फेरिया चाहूँ मत सेमी सहयोग मिले जिते आमर मैनेजमेंट होटल मैनेजमेंट इंस्टीट्यूट अच्छी होटल इंडस्ट्री अच्छी इवन टूरिज्म डिपार्टमेंट डिफरेंट ब्रांड को मोर अर्गस न्यूज चैनल थ्रू रे मु आपण मानको अनुरोध करूची मो सहित हाथ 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 मिलांतु ताहले आमे मिसिकी कले बहुत जिनस जमती आम आम ग्रुप एत जिन सब मिसिकी करूचु आउ से जिनसा मुझे चाहूँगी कि मत बाहर डिफरेंट टी चेल हूँ सेमती सहयोग मिलने मुझे भी करदेवि कहीं आपन को ये किसी वार्ड में कही पार मो ग्रुप मेम्बर माने मैंने मत भल पाती एत विश्वास करती आने समस्त ननोड़े इवन खाली ओडार नुहंती ओडा बाहर इंडिया बाहर आम यूएसए हो यूके हो ऑस्ट्रेलिया रु दुबई रु रियाद रु बहुत गुड़े कंट्री रु दे आर रेडी टू टेक पार्ट इन दिस इवेंट ये जो ओडिया इवेंट को से भावत के गर्वर जिनस रियाद रे जी रोचंती से इंडियन केते जण ननोडिया भी अछंती प्लस ओडिया मानकर माने मोर एटा गोटे बहुत बड़ प्लान ओडिया मानक को केमिति इन्वॉल्व करबी ए इवेंट रे और ननोडिया मानक को केमिति इन्वॉल्व करबी निश्चित भाबे सविता मैडम एहा को बहुत भलो प्रयास समय कहि परे तबे सविता मैडम आमे जानिबा को चाहू छु आपण केबे ठु एही रोसेई प्रति आपण को मन टाणिला एवं आपण को प्रथम एमती कोन डिश थिला जहा को माने आपण भाबिले जे हां मु किछटा गोटे करि परिबी आम ओडिया फूड को ग्लोबली मु एक्सप्लोर करबी एवं एपली किछि बडे बडो आपण प्रयास करछंती केबे आपण लागिला सेमती एक्चुअली सत कथा कह मो मो माँ मो बो से तो आज ये दुनिया रे ना सब जिन घर ही स्टार्ट करे
ଘରୁ ହିଁ ଆପଣ ଯେକୌଣସି ଜିନିଷ ଯଦି ଘରୁ ଫାଷ୍ଟ ଆରମ୍ଭ କରିବେ ତାହେଲେ ସେଇଟା ଦୁନିଆରେ ପରିଚିତ ହବ। ତ ମୁଁ ରନ୍ଧା ତ ମୁଁ ବାହାଘର ଆଗରୁ ଅନେଷ୍ଟଲି କହିବି ମୁଁ ଜାଣିନଥିଲି, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ। ମୁଁ ବାହାଘର ପରେ ମୋର ବୋଉକୁ ସବୁବେଳେ ଫୋନ କରିକି ପଚାରିକି ଏଇଟା କେମିତି ହବ ସେଇଟା କେମିତି ହବ ଏସବୁ ଜିନିଷ। ତାପରେ ମୋ ହଜବେଣ୍ଡ ହେଲେ ବହୁତ ଖାଇବା ସୌଖୀନ, ଆଉ ସେ ବହୁତ ବଢ଼ିଆ ରାନ୍ଧନ୍ତି, ଆଉ ସେମ୍ ୱିଥ୍ ମୋ ଝିଅ ବି। ତ ଆକ୍ଚୁଆଲି କହିବାକୁ ଗଲେ ମୋର ଯଦି ଖାଇବା ବନେଇବା ପ୍ରତି ଖାଇବା ପ୍ରତି ଯଦି କିଛି ପ୍ରେମ ଯୋଉ ଆସିଲା କହନ୍ତି ଏଇ ପ୍ଲାନ ଆସିଲା ସେଇଟା ଓନ୍ଲି ଆଫ୍ଟର ମ୍ୟାରେଜ। ଆଉ ଆଉ ଗୋଟେ ଜିନିଷ ବି ଯେ ଯେମିତି ମୁଁ ହେଲି କଟକର ଝିଅ କିନ୍ତୁ ଭଦ୍ରକର ବୋହୂ ଆଉ ରହୁଛି ଝାଡ଼ଖଣ୍ଡରେ, ତ ମୋତେ ଗୋଟେ ଜିନିଷ ମିଳିଗଲା ପଏଣ୍ଟ କି ତିନିଟା ପ୍ଲେସ୍ର ଡିଫରେଣ୍ଟ ପ୍ଲେସ୍ର। ତ ମୁଁ ସେ ଖାଦ୍ୟକୁ ନେଇକି ବେଳେବେଳେ କ'ଣ କରେ ନା ତାକୁ ଇନୋଭେଟିଭ୍ କରେ, ଠିକ୍ ଅଛି। ଯେମିତି କଟକର ମାନେ କଟକର ଦହିବରା, ଦହିବରାକୁ କେମିତି ଆମେ ଡିଫରେଣ୍ଟ ୱେରେ ରିପ୍ରେଜେଣ୍ଟ କରିବା, ସେସବୁ ଜିନିଷ ମୋ ମୁଣ୍ଡରେ ଆସିଲା। ପ୍ରଥମ ରେସିପି ବୋଲି ସେମିତି କିଛି ନାହିଁ, ମୁଁ ସବୁବେଳେ ମୋ ଘରେ ନର୍ମାଲ ସନ୍ତୁଳା ଓ ଇଭିନ୍ ଭାତ ଡାଲମା ଏଇସବୁ ଜିନିଷ ହିଁ କରିକି ମୋ ହଜବେଣ୍ଡ କହିଲେ ତମେ ତ ଭଲ ରାନ୍ଧୁଛ ଆଉ ଏଇସବୁ ଜିନିଷକୁ ନେଇକି କିଛି ତ ତମେ ଗୋଟେ ପ୍ରୟାସ କର। ତାପରେ ମୁଁ ସେଇଥିପାଇଁ ଧୀରେ ଧୀରେ ଫେସବୁକ୍ ପେଜ୍ କଲି, ଫେସବୁକ୍ ପେଜ୍ କଲା ପରେ ମୁଁ ଓଡ଼ିଶା ଖାଦ୍ୟକୁ ହିଁ କେମିତି ବାହାରେ ପ୍ରଚଳିତ ହବ ସେଇଟା ଚେଷ୍ଟା କଲି। ତ ସେଇଟା ସତ କହିବାକୁ ଗଲେ ବାହାଘର ପରେ ହିଁ ଆସିଲା। ତାପରେ ଆଉ ଗୋଟେ କଥା କହିବି, ଏଇ ଜିନିଷ ଯେତେବେଳେ ମୁଁ ଷ୍ଟାର୍ଟ କଲି ମୁଁ ଟୋଟାଲି ଏକା ଥିଲି, କିନ୍ତୁ ତାପରେ ଡିଫରେଣ୍ଟ ସେଫ୍ ଆମର ଯୋଉ ମାନେ ତାଙ୍କ ନାଁ ମାନେ ଆଜି ମୁଁ ଧରୁଛି କି ବୃନ୍ଦାବନ ବେହେରା ସେଫ୍ ସହଜନ ଆଉ ସିଦ୍ଧାର୍ଥ ସେଫ୍ ଶୁଭଦୀପ ଧଲି, ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ମୁଁ ଯେଉଁ ଫେବୃଆରୀ 25 ଯେଉଁ ନ୍ୟାସନାଲ ଇଭେଣ୍ଟ କରିବାକୁ ଚାହୁଁଛି, ମୁଁ ଅର୍ଗସ ନ୍ୟୁଜ୍ ଚ୍ୟାନେଲରେ କହିବାକୁ ଚାହୁଁଛି କି ଯେଉଁମାନେ ଇଭେଣ୍ଟରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ମୋତେ ସହଯୋଗ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କରନ୍ତୁ। ଆଉ ମୁଁ ଗୋଟେ ଓଡ଼ିଶାର ଖାଦ୍ୟକୁ ନେଇକି ଗୋଟେ କାଫିଲା ବନେଇବାକୁ ଚାହୁଁଛି, ମାନେ ଏକ୍ଜାକ୍ଟ ଓଡ଼ିଆ ୱାର୍ଡ ମୁଁ କ'ଣ କହିପାରୁନି, ବଟ୍ ମାଇ ଆଇଜ୍ ଆର୍ ନାଓ ଫୁଲ୍ ଅଫ୍ ଟିୟର୍ସ କି ମୁଁ କ୍ୟାନ୍ସର ପେସେଣ୍ଟକୁ ମଧ୍ୟ ସହଯୋଗ କରିଛନ୍ତି, ଯାହା ଆମ ପାଖରେ ତଥ୍ୟ ରହିଛି, ଇନଫର୍ମେସନ୍ ରହିଛି ଯେ ଯେଉଁ ଆପଣଙ୍କର ଗ୍ରୁପ୍ଟି ରହିଛି ଚିନ୍ନୁବାଇ ସବିତା, ସେଇ ଗ୍ରୁପ୍ ମାଧ୍ୟମରେ ଆପଣ ସହଯୋଗ କରିଛନ୍ତି, ଯେ ପ୍ରକୃତରେ ଏତେ ସବୁ ଭିତରେ ଏମିତି କାହିଁକି ହଠାତ୍ କିନା ଆପଣଙ୍କର ଇଚ୍ଛା ହେଲା ଯେ କ୍ୟାନ୍ସର ପେସେଣ୍ଟକୁ ସାହାଯ୍ୟ ସହଯୋଗ କରିବୁ? ଦେଖନ୍ତୁ ମ୍ୟାଡ଼ାମ, ମୋର ଯେଉଁ ଗ୍ରୁପ୍ଟା ଅଛି ଫେସବୁକ୍ରେ ଚିନିକମ୍ ବାଇ ସବିତା ଆଉ ପେଜ୍ଟା ସବିତା ଚିନିକମ୍, ସେଇଥିରେ ଆମର ଖାଲି ଓଡ଼ିଶା ନୁହେଁ, ମୁଁ ଆଜ୍ ଆଇ ଟୋଲ୍ କି ବାହାରୁ ବି ବହୁତ ଅଛନ୍ତି। ସେଇ ମଧ୍ୟରେ ଜଣେ ମୁଁ 15 ମିନିଟ୍ସ ଚ୍ୟାଲେଞ୍ଜ ଏମିତି ସବୁ ଡିଫରେଣ୍ଟ କନସେପ୍ଟ ନେଇକି ମୁଁ କନସେପ୍ଟ କୁଇନ୍ ହିସାବରେ ବି ବହୁତ ପରିଚିତ କି ଡିଫରେଣ୍ଟ ଇଭେଣ୍ଟ କେମିତି ୟୁନିକ୍ ଆଇଡିଆ ହିସାବରେ ବି ପରିଚିତ ମୋ ଗ୍ରୁପ୍ ଆଉ ପେଜ୍ରେ। ସେଇଥିରେ ଜଣେ ୱିନର୍ ହେଇଥିଲେ ଜେଭିନ୍ ସୁଲତାନା ବୋଲି, ତ ସେ ହଠାତ୍ ଆସିପାରିଲେନି ନେକ୍ସଟ ଚ୍ୟାଲେଞ୍ଜରେ, ତ ମୁଁ ତାଙ୍କୁ ପଚାରିଲି କି କ'ଣ ହେଲା, ତ ସେ କହିଲେ ନାଇଁ ମୋ ବାବାଙ୍କର ଏମିତି କ୍ୟାନ୍ସର ହେଇଛି ଆଉ ମୋର ସେତିକି କାପାସିଟି ନାହିଁ କି ମୁଁ ବାବାଙ୍କୁ ମାନେ ବଞ୍ଚେଇ ପାରିବି। ତ ତାଙ୍କ ସହିତ ମୁଁ ବାର୍ତ୍ତାଳାପ ପରେ ମୁଁ ଜାଣିବାକୁ ପାଇଲି, ତ ମୋତେ ଲାଗିଲା କି ମୁଁ ତାଙ୍କୁ ହେଲ୍ପ କରିବି। ତ ସେଇ ଅନୁସାରେ ମୁଁ ଗୋଟେ ଗ୍ରୁପ୍ର ଗ୍ରୁପ୍ର ମେମ୍ବର ମାନଙ୍କୁ ମାନେ ଏତେ ଧନ୍ୟବାଦ, ମାନେ ମୁଁ କହିବି ସେମାନେ ମୋତେ ଏତେ ବିଶ୍ୱାସ କରନ୍ତି। ମୁଁ ଗୋଟେ ଛୋଟିଆ ପୋଷ୍ଟଟେ ଲେଖିଲି ଖାଲି କି ଏମିତି ଆମର ଗ୍ରୁପ୍ର ଜଣେ ମେମ୍ବର ତାଙ୍କ ବାବା ଏମିତି ଅଛନ୍ତି, ସେ କ୍ୟାନ୍ସର ପେସେଣ୍ଟ ମାନେ କ୍ୟାନ୍ସରରେ ପୀଡ଼ିତ ଆଉ 4th stageରେ ଅଛନ୍ତି, ସେ ଯେତିକି ଦିନ ଅଛନ୍ତି ସେତିକି ଦିନ ଖୁସିରେ ରୁହନ୍ତୁ। ତ ଆମେ ତରଫରୁ, ଆମ ଗ୍ରୁପ୍ ତରଫରୁ, ଆମ ଯେଉଁ ସେଫ୍ ସୋସାଇଟି ତରଫରୁ ଆମେ ଗୋଟେ ପ୍ରୟାସ କରିଥିଲୁ ଆଉ ଫଣ୍ଡ ଆରାଇଜ୍ କରିଥିଲୁ ତାଙ୍କ ପାଇଁ। ଆଉ ଏବେ ସେ କେମୋ ପାଇଁ, ସେ ଆସାମର ଜଣେ ମହିଳା ତାଙ୍କ ବାବାଙ୍କ ପାଇଁ, ତ ସିଏ ଏବେ କେମୋ ପାଇଁ ଏବେ ଗୌହାଟୀରେ ଏବେ ଯାଇଛନ୍ତି। ଆଉ ସବୁବେଳେ ମୋତେ ମୋ ଗ୍ରୁପ୍ ଆଉ ଆମ ସାର୍ ମାନଙ୍କୁ ସବୁବେଳେ ମାନେ ମାନେ ଏତେ ଭଲ ପାଉଛନ୍ତି କି ଆପଣଙ୍କ ପାଇଁ ମୁଁ ଆଜି ଏତିକିଟା ମାନେ କରିକି ଯାଉ, ଯାହାର ଯେତିକି ହଉ ମୁଁ ସବୁବେଳେ ମୋ ଗ୍ରୁପ୍ରେ 50 ହଉ 100 ହଉ ସେଇ ଛୋଟ ଆମାଉଣ୍ଟ ବି କାହାର ଜୀବନ ଯଦି ବଞ୍ଚେଇ ପାରୁଛି। ମ୍ୟାଡ଼ାମ ଆଉ ଗୋଟେ କଥା ଯେ ଆପଣ କହୁଥିଲେ ଆପଣ କଟକର ଝିଅ, ଭଦ୍ରକର ବୋହୁ, ଝାଡ଼ଖଣ୍ଡରେ ରହୁଛନ୍ତି, 3ଟି ଜାଗା ସହିତ ଆପଣ ବେଶ ଭଲ ଭାବେ ଜଡ଼ିତ, ଏ ସବୁ ଭିତରେ ଆପଣଙ୍କର ଅନେକ ସ୍ୱପ୍ନ ରହିଛି ଏବଂ ବିଶେଷ କରି ଆପଣ ସାହାଯ୍ୟ ମନୋବୃତ୍ତି ନେଇ ମଧ୍ୟ ଆଗକୁ ବଢ଼ୁଛନ୍ତି, ଆଉ ଗ୍ଲୋବାଲି କେମିତି ଓଡ଼ିଆ ଖାଦ୍ୟ କେମିତି ପ୍ରଚାର ପ୍ରସାର ହେବ ସେ
ସେ ଦିଗରେ ମଧ୍ୟ କାମ କରୁଛନ୍ତି, ସହଯୋଗ ମଧ୍ୟ ଆପଣ ଲୋଡ଼ୁଛନ୍ତି। ତେବେ ମ୍ୟାଡ଼ାମ୍, ଆରି ମଧ୍ୟରେ ଫ୍ୟାମିଲି ସପୋର୍ଟ କେମିତି ଥାଏ? ଆପଣ ହଜବ୍ୟାଣ୍ଡଙ୍କ କଥା ମଧ୍ୟ ବାରମ୍ବାର କହୁଥିଲେ, ଆମେ ଜାଣିପାରୁଛୁ ଯେ ହଜବ୍ୟାଣ୍ଡଙ୍କର ସପୋର୍ଟ ତ ନିଶ୍ଚୟ ରହିଥିବ। ଫ୍ୟାମିଲି ସପୋର୍ଟ ବିନା ଏତେ ଗୋଟେ ଝିଅଟିଏ ଝାଡ଼ଖଣ୍ଡରେ ରହିବା, ପାପଘର ଶାଶୁଘର ଛାଡ଼ି ସେଠି କାମ କରିବା, ଏସବୁ ସମ୍ଭବ ନୁହେଁ। କେମିତି କ'ଣ ଫ୍ୟାମିଲି ସପୋର୍ଟ ରହିଛି ଆପଣଙ୍କ ପ୍ରତି? ଫ୍ୟାମିଲି ସପୋର୍ଟ ବିନା ତ କିଛି ବି ହେଇପାରିବନି, ଦ୍ୟାଟ୍ସ ଭେରି ଟ୍ରୁ। ମୋ ତ ମା ନାହାନ୍ତି, ବାବାଙ୍କର ତ ସବୁବେଳେ ସପୋର୍ଟ ଥାଏ, ବାପା ଅଛନ୍ତି, ଆଉ ମୋ ଭାଇ ଭାଉଜ ସବୁବେଳେ ମୋତେ ଏଇ କାମ ପାଇଁ ସପୋର୍ଟ କରିଥାନ୍ତି। ତାପରେ ଶାଶୁଘର ତରଫରୁ ମୋ ଶାଶୁଙ୍କଠୁ ବି ମୁଁ ବହୁତ ପ୍ରକାର ଡିସ୍ ଶିଖିଛି। ଯେମିତି ଭଦ୍ରକର ବହୁତ ଜିନିଷ ଅଛି, ଛୋଟ ମାଛକୁ ଗୁଡ଼ ଦେଇକି କେମିତି ବନେଇବା, ସେଇଟା ମୁଁ ଭଦ୍ରକରୁ ହିଁ ଜାଣିଲି। ମୁଁ କଟକରେ ଯାଇକି ଭଦ୍ରକର ସିମ୍ପଲ ସେ ଡିସ୍ଟା ଜାଣିନଥିଲି, ଯୋଉଟାକି ଘରେ ଘରେ ପ୍ରଚାରିତ। ତ ତାଙ୍କର ବି ସବୁବେଳେ ସହଯୋଗ ଥାଏ ଏଇସବୁ କାମ ପାଇଁ। ଆଉ ହଜବେଣ୍ଡ ଆଉ ମୋ ଝିଅ, ମୋ ଛୋଟ ଝିଅ ତାକୁ 11 ବର୍ଷ, ସିଏ ବି ସବୁବେଳେ, ଆଜି ସେ କ୍ଲାସ୍ କରୁଛି, ମମି ମୁଁ ତମକୁ ଲାଇଭରେ ଦେଖିପାରିବିନି, ମୁଁ କ୍ଲାସ୍ କରୁଛି, ମୁଁ ପରେ ଦେଖିବି। ଲାଇକ୍ କି ବଣ୍ଡ ଅଫ୍ ଲଭ୍, କି ବହୁତ କିଛି ସପୋର୍ଟ ଫ୍ୟାମିଲି ସହିତ ନିଶ୍ଚିତ ଭାବେ। ସବିତା ମ୍ୟାଡ଼ାମ୍, ଯଦି କହିବା ଫ୍ୟାମିଲି ସପୋର୍ଟ ବିନା କିଛି ବି କରିବା ଅସମ୍ଭବ, କାହିଁକିନା ଫ୍ୟାମିଲି ହିଁ ଯଦି କହିବା ମାନେ ଆମର ମେରୁଦଣ୍ଡ କହିବାକୁ ଗଲେ। ନିବେଦିତା, ମୁଁ ବି ମ୍ୟାଡ଼ାମ୍ ଫୁଡି ଯଦି କହିବାକୁ ଗଲେ, ଆଜିର ଅତିଥି ଜଣେ ସେଫ୍ ଶୁଣିକି ଆମେ ଦୁହେଁ ବହୁତ ହିଁ ଖୁସି ହେଇଥିଲୁ। ତ ମ୍ୟାଡ଼ାମ୍, ଆପଣ ଯାହା ଆମେ ଭିଡ଼ିଓ ମାଧ୍ୟମରେ ବି ଦେଖିଛୁ, ଆପଣ ବହୁତ ସାରା ଡେଜର୍ଟ ମଧ୍ୟ ପ୍ରସ୍ତୁତ କରନ୍ତି, ତେବେ ଯେହେତୁ ଆପଣ ଫିଟନେସ୍ ଫ୍ରିକ୍ ଏବଂ କ୍ୟାଲୋରି ପ୍ରତି ଧ୍ୟାନ ଦିଅନ୍ତି, ତେବେ କେମିତି କ'ଣ ଡେଜର୍ଟ ସବୁ ଆପଣ ତିଆରି କରନ୍ତି? ଡେଜର୍ଟ ଦେଖନ୍ତୁ ମ୍ୟାଡ଼ାମ୍, ବହୁତ ପ୍ରକାର ଡେଜର୍ଟ ଅଛି। ଯେମିତି ଆମର, ଯେମିତି ଆପଣ ଏଇଟା ଏବେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଇ ଯେଉଁ ଆକୁ କହନ୍ତି ଟାର୍ଟ, ଓକେ, ଏଇ ଟାର୍ଟଟାକୁ ସମସ୍ତେ ମଇଦାରେ କରନ୍ତି। ତ ମୁଁ ତାକୁ କ'ଣ କରେ ନା, ଯେମିତି ଆମ ଛତୁଆ ଯେଉଁ ଆସେ, ଏଇ ଜିନିଷଟା ମୁଁ ଛତୁଆରେ କରିଥିଲି, ଛତୁଆର ଟାର୍ଟ ବନାଏ, ଠିକ୍ ଅଛି। ତ ତା ଦେହରେ ଯେଉଁ ହ୍ୱିପ୍ କ୍ରିମ୍ର ଯେଉଁ ଦିଅନ୍ତି କ୍ରିମ୍, ମୁଁ ସେଇଟା କ'ଣ କରେ, ଦହି ଆଉ ଯେଉଁ ମ୍ୟାଙ୍ଗୋ ପାଲ୍ପକୁ ନେଇକି ମିଶେଇକି ୱିଦାଉଟ୍ ଏନି କଲର୍ ତାକୁ ତା ଦେହରେ ମୁଁ କରେ। ଆଉ ଆପଣ ଯେଉଁଟା ଏବେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ମୁଁ ଯେଉଁ ସ୍ପ୍ରିଙ୍କିଲ୍ କରୁଛି, ସେଇଟା ହେଲା ମୋର ଦହିରେ ମୁଁ ପୁଦିନା ପତ୍ରର ରସକୁ ନେଇକି ସେ କଲର୍ଟା ବାହାର କରିକି ସେଇଥିରେ ମୁଁ କରେ। ତ ସେମିତି ପ୍ରକାର ମୁଁ ନିଜେ ଇନୋଭେଟିଭ୍ କରେ। ମୁଁ ବେଳେବେଳେ ସୁଜିର ଦହିବରା କରେ, କି ଦେଖିବା ଆମ ଦହିବରାଟା କେମିତି ଲାଗୁଛି। ଦହିବରା ଆଳୁଦମ ଘୁଗୁନି ରହିବ, କିନ୍ତୁ ଦହିବରାଟା ଟିକେ ସୁଜିର କରିଦେବି। ତ ଯେକୌଣସି ଗୋଟେ ଫୁଡ୍କୁ ନେଇକି ଗୋଟେ ହେଲ୍ଦି ୱେରେ ମୁଁ ତାକୁ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରେ, ସେଇଥିଲାଗି ତ ଚିନି କମ୍ ବୋଲି। ମ୍ୟାଡ଼ାମ୍, ନିଶ୍ଚୟ ଯେମିତି ମୁଁ ସହଯୋଗୀ ସ୍ୱପ୍ନା କହୁଥିଲି ଯେ ଆମେ ଉଭୟ ଫୁଡ୍ ଖାଇବାକୁ ବେଶୀ ପସନ୍ଦ କରୁ, ତେଣୁ ଯଦି ଇନ୍ ଫ୍ୟୁଚର ଆପଣଙ୍କ ସହିତ ଭେଟଘାଟ ହୁଏ, ଆମକୁ ଖାଇବାକୁ ଦେବେ ନା ନାଇଁ ସବୁ ସ୍ୱାଦିଷ୍ଟ ଖାଇବା ବନେ? ମ୍ୟାଡ଼ାମ୍, ମୁଁ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ, ମୋତେ ମାନେ ମୋତେ ଚିହ୍ନିଛି ଆଜି ଯଦି କିଏ, ତାହେଲେ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ ହିଁ ପାସ୍ ଜାଣିଲେ, କମଳାକାନ୍ତ ସାର୍। ମ୍ୟାଡ଼ାମ୍, ମୁଁ ଯେତେବେଳେ ବି ଆପଣଙ୍କର ନ୍ୟୁଜ୍ ରୁମ୍କୁ ଯିବି, ମୁଁ ନିହାତି ମୋର ହେଲ୍ଦି କୁକିଜ୍, ଯୋଉଟାକି ରହିପାରିବ 2-3 ଦିନ, ସେଇଟା ନିହାତି ନେଇକି ଯିବି, ଆପଣମାନଙ୍କୁ ଚଖେଇବି। କିନ୍ତୁ ଆଉ ଗୋଟେ ଅନୁରୋଧ ମ୍ୟାଡ଼ାମ୍, ମୁଁ ଯୋଉ ଇଭେଣ୍ଟଟା କରିବାକୁ ଯାଉଛି 25 ତାରିଖ ଦିନ ଓଡ଼ିଆ ଫୁଡ୍ ଫିଏଷ୍ଟା, ତା ବିଷୟରେ ମୁଁ ଟିକେ କିଛି କହିବାକୁ ଚାହିଁବି, ତା ବିଷୟରେ କି ମୋତେ ସହଯୋଗ କରିଛନ୍ତି ଏଇଥିରେ ଆମର ପୀତାମ୍ବର ବିଶ୍ୱାଳ ସାର୍, ଯିଏକି ଓଡ଼ିଶା ପ୍ରସିଦ୍ଧ, ସମସ୍ତେ ତାଙ୍କୁ ଜାଣିଛନ୍ତି, ପୀତାମ୍ବର ବିଶ୍ୱାଳ ସାର୍, ଆମର ବୃନ୍ଦାବନ ସାର୍, ଆମର ସିଦ୍ଧାର୍ଥ ସାର୍, ଶୁଭଦୀପ ସାର୍, ତାପରେ ଆମର ଆଉ ଜଣେ ସାର୍ ଅଛନ୍ତି, ଯେମିତି ସହଜନ ସାର୍ ସିଏ ବି ଅଛନ୍ତି, ସୁବୋଧ ମହାପାତ୍ର ଯିଏକି ଭୁବନେଶ୍ୱରରେ ସିଏ ବି ଅଛନ୍ତି। ଏ ଟିମ୍ରେ ଆମେ ଯୋଉ କାମଟା କରିବାକୁ ଯାଉଛୁ, ମୁଁ ଚାହୁଁଛି କି ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆମ ମାନଙ୍କର ବେଷ୍ଟ ୱିଶେସ୍ ଆପଣଙ୍କ ସହିତ ରହିବ, କାହିଁକିନା ଆପଣ ଓଡ଼ିଶା ଫିଷ୍ଟ କରୁଛନ୍ତି, ଯେଉଁ ଫିଷ୍ଟା କରୁଛନ୍ତି ଟୁ ଏକ୍ସପ୍ଲୋର ମାନେ ଆୱାର ଓଡ଼ିଆ ଫୁଡ୍ ଗ୍ଲୋବାଲି। ଆପଣଙ୍କର ଏହି ମାନେ ଆପଣଙ୍କ ମନରେ ଆଉ କିଛି ନାହିଁ, ଆପଣ ଫ୍ରି କୋଚିଂ କ୍ଲାସ୍ ଦେଉଛନ୍ତି ସବୁ ଫ୍ରି, ଖାଲି ଗୋଟିଏ ଆପଣଙ୍କ ଲକ୍ଷ୍ୟ ଓଡ଼ିଶାର ଖାଇବାକୁ କେମିତି ବିଶ୍ୱ ଦରବାରରେ ପହଞ୍ଚାଇବେ, ଏବଂ ଏହା ପାଇଁ ଆମେ ଆପଣଙ୍କୁ ବେଷ୍ଟ ୱିଶେସ୍ ମଧ୍ୟ ଦେଉଛୁ ନିଶ୍ଚୟ ଭାବରେ। ଆଉ ଏବଂ ଆମେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ, ସବିତା ମ୍ୟାଡ଼ାମ୍ ଆପଣଙ୍କର ଯାହା ବି ସ୍ୱପ୍ନ ରହିଛି ସେ ସବୁ ଫୁଲଫିଲ୍ ହେବ, ଏବଂ ବିଶେଷ କରି ଆପଣ ଯେଉଁ ଲକ୍ଷ୍ୟ ରଖି ଏ ଦିଗରେ କାମ କରୁଛନ୍ତି ଯେ ବିଶ୍ୱସ୍ତରରେ କେମିତି ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର କରାଯିବ, ଏ ଦିଗରେ ଯେଉଁ କାମ କରୁଛନ୍ତି ସେଥିରେ ମଧ୍ୟ ଆପଣ ସକ୍ସେସ୍ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ସବିତା ମ୍ୟାଡ଼ାମ୍, ଆପଣ ଆଜି ସତେଜ ସକାଳର ଅତିଥି ହେଲେ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ସତେଜ ସକାଳ ଆମ ସହିତ ଯିଏ ଅତିଥି ଥିଲେ ଆପଣଙ୍କ ସହିତ ତାଙ୍କ ସହିତ କଥା ହେଉଥିଲେ, ଏବଂ ଯାହା ସେ କହୁଥିଲେ ତାଙ୍କର ଅନେକ ସ୍ୱପ୍ନ ରହିଛି। ଆଜିର ଅତିଥି ଥିଲେ ସେଫ୍ ସବିତା ମାଲିକ, ଏବଂ ଆମେ ମଧ୍ୟ ଆଶା କରିବା ଯେ ତାଙ୍କର ସବୁ ସ୍ୱପ୍ନ ପୂରଣ ହେଉ। ତେବେ ସମୟ ସରିଛି, ସତେଜ ସକାଳକୁ ଏଇଠି ସାରୁଛୁ, ଆମ ଦୁଇ ଜଣଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।